हेलो फ्रेंड्स, वेलकम टू चेरिश ब्लॉग। तो आज आम पढ़ा रिवर सिस्टम ऑफ ओडिशा, ओडिशा जियोग्राफी फोर्थ क्लास देखा रिवर सिस्टम ऑफ ओडिशा। तो लेट्स स्टार्ट द क्लास। तो आम जानते रिवर, रिवर हूँ कौन? रिवर हूँ गोटे लाइफ लाइन ऑफ ए नेशन। रिवर जो देखा रिवर हूँ कौन ना लाइफ लाइन ऑफ ए नेशन। रिवर तो लाइफ लाइन ऑफ ए नेशन नेशन। तो रिवर आम कौन इमेंसली हेल्पफुल इन कौन हम ना ह्यूमन हैबिटेशन बहुत दरकार। ह्यूमन हैबिटेशन रिवर बहुत गुरुत्वपूर्ण भूमिका अच्छी। तो ह्यूमन प्रथम आम देखा तो सब नदीकूल देखिए आम कौन सिविलाइजेशन गुड़ाक सब नदीकूल स्टार्ट जमी इंडस तुम आईबीसी इंडस वैली सिविलाइजेशन स्टार्ट होता है। टाइग्रीस यूफ्रेटिस आउशार जब देखिए आम देवी नदीकूल होता प्राचीन नदीकूल सभ्यता देखा मिलूँ। तो ह्यूमन हैबिटेशन प्रथम ही कौन रिवर बैंक रू स्टार्ट होता है। सिटी प्राय मेजर सिटी गुड़ाक कौन सब रिवर बैंक अच्छी। मेजर सिटी गंगा नदी कूल बहुत गुड़े सिटी अच्छी आम ओडिशा से भाई महानदी कूल कटक संबलपुर। तो फास्ट देखिए जब कौन नदी उपकूलवर्ती अंचल में सब ह्यूमन हैबिटेशन फास्ट स्टार्ट होता है। सिविलाइजेशन गुड़ाक फास्ट स्टार्ट होता है कौन ना से अंचल गुड़ी अधिक उर्वर था और पानी प्रचुर परिमाण में आवश्यक रूप मिल पार से कौन रिवर बहुत गुरुत्वपूर्ण भूमिका रही है ह्यूमन लाइफ में। तो रिवर बेसिकली कौन आम प्रोवाइड करती है ड्रिंकिंग वाटर, ड्रिंकिंग वाटर वाटर फॉर इरिगेशन, इरिगेशन वाटर प्रोवाइड कर। तापर कौन देखिए आम इंडस्ट्री वाटर प्रोवाइड कर इंडस्ट्री इंडस्ट्री वाटर प्रोवाइड कला। तो कौन है हाइडल हाइडल इलेक्ट्रिसिटी इलेक्ट्रिसिटी हाइड्रो इलेक्ट्रिसिटी वाटर तो निहाँ दरकार। डैम कंस्ट्रक्ट कर इलेक्ट्रिसिटी। तो यहीपर भाव में बहुत गुड़ाए अच्छे रिवर बहुत गुड़ाए गुरुत्वपूर्ण भूमिका अच्छी जोड़ा कि आमको हेल्पफुल कर। तो देखा रिवर ऑफ ओडिशा आम देखा तो रिवर कौन है ना लाइफ लाइन ऑफ ए नेशन। रिवर इज द लाइफ लाइन ऑफ ए नेशन। दे आर इमेंसली हेल्पफुल इन ह्यूमन हैबिटेशन। ह्यूमन हैबिटेशन बहुत गुर्तवपूर्ण भूमिका रही है। ऑल लिविंग इंक्लूडिंग प्लांट वेजिटेशन रिक्वायर वाटर फॉर सस्टेनेंस एंड प्रोवाइड वाटर फॉर ड्रिंकिंग इरीगेशन इंडस्ट्री एंड वेरियस अदर पर्पजेस। तो ओडिशा रिवर सिस्टम रिवर जब देखा बेसिकली कौन पेनिनसुला रिवर गुड़ा है ओडिशा पेनिनसुला रिवर बेसिकली ऑरीजिन हिसाब से देखा ये मेनली तीन टाइम सोर्स होती है रिवर ऑफ ओडिशा। गोटे छोटनागपुर प्लेटू गोटे रहा छोटनागपुर प्लेटू झारखंड आसी गोटे अमरकंटक प्लेटू जो छत्तीसगढ़ आसी देन ईस्टर्न घाटे रहा ईस्टर्न घाटे रहा। तो बेसिकली तीन टा सोर्स आम देखिए ओडिशा रिवर है गोटे छोटनागपुर प्लेटू देन है अमरकंटक प्लेटू देन है ईस्टर्न घाट तीन टा जगह ओडिशा रिवर गुड़िक ओरिजिनेटेड होती। तो ओडिशा रिवर गुड़ा कौन आम जानते कौन वेस्टर्न इंडिया रिवर जितनी रही है वेस्टर्न इंडिया रिवर गुड़ा कौन सब कौन सीजनल। तो बेसिकली डिपेंड्स ऑन मनसून मनसून उपर डिपेंड करते गुड़ाक बेसिकली बेसिकली मनसून उपर डिपेंडेंट कर दे वाटर। तो यहाँ तो स्नोफेड नुह ना युवा पेरेनियल गुड़ाक कौन पेरेनियल। तो आम देखा कौन हिमालयन रिवर गुड़ाक देखिए सेगुड़ा हूँ कौन सब सरी भूल कहली। तो एगुड़ा हूँ नन पेरेनियल एंड हिमालयन रिवर गुड़ा है पेरेनियल मैंने सब वाटर थाए कारण एगुड़ा स्नोफेड कितु वेस्ट देखिए आम वेस्टर्न इंडिया जो रिवर गुड़ा रहा है बेसिकली रिवर ओडिशा को जो मैंने आगे कौन डिपेंड ऑन मनसून रेनफॉल कितु हिमालयन रिवर गुड़ाक स्नोफेड मैंने खरा दिन कौन बरफ तरह से वाटर आता है पेरेनियल चीर श्रोता सब दिन वाटर अवेलेबल था कितु। तो ओडिशा रिवर जो गुड़ा रहा वेस्टर्न इंडिया रिवर गुड़ा बेसिकली मनसूनल रिवर डिपेंड ऑन मनसून रेन। तो खरा दिन देखिए नदी गुड़ी पूरा सुखिला थी। तो यहाँ है डिफरेन्स हेल्ला कौन ना वेस्टर्न इंडिया रिवर आउ हिमालयन रिवर भर मेनली डिफरेन्स देन आम देखा ओडिशा रिवर मैप रहा। तो मेजर रिवर महानदी ब्राह्मणी गुड़ा मेजर रिवर रहा। तो देखा कौन सोर्सेस ऑफ ओरिजिन देखा आमर तो मेजर रिवर ड्रेन इन टू बे ऑफ बंगाल ऑल द मेजर रिवर। तो ओडिशा रिवर गुड़ा बेसिकली कौन सब बे ऑफ बंगाल ड्रेन होती है जगह बे ऑफ बंगाल सब गुड़ा ड्रेन होती माउथ हूँ बे ऑफ बंगाल ओडिशा जितकी रिवर रहा मैक्सिमम रिवर ड्रेन रहा बे ऑफ बंगाल। तो देखिए कौन मेजर रिवर ड्रेन इंटू बे ऑफ बंगाल तो अल्टीमेटली एम्प्टी इंटू बे ऑफ बंगाल हाउएवर डिपेंडिंग ऑन सोर्सेस सोर्सेस हिसाब से देखा ओडिशा रिवर को आम कौन चारि भाग में विभक्त कर सोर्सेस हिसाब से देखा रिवर ऑफ ओडिशा डिवाइडेड इंटू फोर टाइप्स गोटे है कौन ना रिवर ओरिजिनेटेड आउटसाइड ओडिशा तार ओरिजिन आउटसाइड ओडिशा अच्छी सोर्सेस आउटसाइड ओडिशा रहा जमी ब्राह्मणी सुवर्णरेखा एंड ईव महानदी। तो यार सोर्सेस गुड़ाक रहा आउटसाइड ओडिशा जमी आम कहना छोटनागपुर आउ छोटनागपुर अंचल आउ गोटे आ ना अमरकंटक छोटनागपुर अमरकंटक तो कौन ओडिशा ना छोटनागपुर रहा झारखंड में अमरकंटक रहा छत्तीसगढ़ तो सेठ जो रिवर ऑरिजिनेट होती से गुड़ा एक कैटेगरी जो रिवर दैट ऑरिजिनेट आउटसाइड ओडिशा ब्राह्मणी सुवर्णरेखा ईब एंड महानदी यार सोर्सेस आउटसाइड ओडिशा अच्छी। आउ गोटे टाइप है कौन रिवर ऑरिजिनेटिंग इन ओडिशा मैंने जो गुड़ा कौटी अच्छी ना ईस्टर्न घाट रेंज जो गुड़ा आसी ईस्टर्न घाट रेंज जो गुड़ा आसी ईस्टर्न घाट रू तो से गुड़ा तार सोर्सेस इनसाइड ओडिशा रहा जमीक बैतरणी बुढ़ाबलंग एंड सालंदी ऋषिकुल्या। तो एगुड़ा सोर्सेस कौन इनसाइड ओडिशा हिं रहा तो मेजरली एगुड़ा मेनली गुड़ा ऑरिजिनेट होती ईस्टर्न घाट प्लेटू ईस्टर्न घाट पर्वतमाला जो रहा से जगह ऑरिजिनेट तब रिवर व्हिच ऑरिजिनेट इनसाइड ओडिशा बट फ्लो थ्रू अदर स्टेट। तो ओरिजिन होती है ओडिशा कितु अदर स्टेट कौन तरह माउथ होती अदर स्टेट एंड होती अदर स्टेट
ଯେମିତି କ'ଣ ବାହୁଡ଼ା ବଂଶଧାରା ନାଗାବଳୀ ରିଭର ଏଗୁଡ଼ା କ'ଣ ଓଡ଼ିଶାରେ ଅରିଜିନ ହେଇଛନ୍ତି କିନ୍ତୁ ଫ୍ଲୋ କରୁଛନ୍ତି ଅଲଗା ଅଲଗା ଷ୍ଟେଟରେ ଆନ୍ଧ୍ରରେ ଫ୍ଲୋ କରୁଛନ୍ତି ନାଗାବଳୀ ସେଭଳିଆ ରିଭର ହୁଇଚ୍ ଅରିଜିନେଟ୍ ଇନସାଇଡ୍ ଓଡ଼ିଶା ବଟ୍ ଟ୍ରିବ୍ୟୁଟାରୀ ଅଫ୍ ରିଭର ହୁଇଚ୍ ଫ୍ଲୋ ଅଦର ଷ୍ଟେଟ୍ ତ ଏଗୁଡ଼ା କ'ଣ ହେଲା ମେନଲି ଟ୍ରିବ୍ୟୁଟାରୀ କ'ଣ ଓଡ଼ିଶାରେ ଅରିଜିନେଟ୍ ହେଇଛନ୍ତି କିନ୍ତୁ ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ ବେସିକାଲି ଗୋଦାବରୀର ଟ୍ରିବ୍ୟୁଟାରୀ ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ ଗୁଡ଼ା ସବୁ ତ ମାଛକୁଣ୍ଡ ସିଲେରୁ ଆଣ୍ଡ କୋଲାବ ଆଣ୍ଡ ଇନ୍ଦ୍ରାବତୀ ତ ବେସିକାଲି ଦେଖିବା ଅରିଜିନ ହିସାବରେ ଦେଖିବା ତ ଓଡ଼ିଶାର ରିଭରକୁ ମେନଲି ଚାରି ଭାଗରେ ବିଭକ୍ତ କରାଗଲା ଗୋଟେ ହେଲା ରିଭର ଅରିଜିନେଟ୍ ଇନସାଇଡ୍ ଓଡ଼ିଶା ଗୋଟେ ଅରିଜିନେଟିଂ ଇନ୍ ଓଡ଼ିଶା ସରି ଗୋଟେ ରିଭର ଦ୍ୟାଟ୍ ଅରିଜିନେଟ୍ ଆଉଟସାଇଡ୍ ଓଡ଼ିଶା ତାର କ'ଣ ଅରିଜିନ ହେଇଛି ଆଉଟସାଇଡ୍ ଓଡ଼ିଶା ରହିଲା ବେସିକାଲି ଯେଉଁ ଛୋଟନାଗପୁର ପ୍ଲାଟ୍ୟୁ ଆଉ ଅମରକଣ୍ଟା ପ୍ଲାଟ୍ୟୁ ଯେଉଁ ରିଭର ଗୁଡ଼ାକ ଅରିଜିନେଟ୍ ହେଇଛନ୍ତି ଦେନ୍ ରହିଲା ରିଭର ଅରିଜିନେଟ୍ ଇନସାଇଡ୍ ଇନ୍ ଓଡ଼ିଶା ମାନେ ତାର ଅରିଜିନ ହେଉଛି ଓଡ଼ିଶାରେ ଇଷ୍ଟର୍ଣ୍ଣ ଘାଟ ରେଞ୍ଜ ଯେଉଁଗୁଡ଼ା ଅରିଜିନେଟ୍ ହେଇଛନ୍ତି ଦେନ୍ ରହିଲା ରିଭର ଅରିଜିନେଟ୍ ଇନ୍ ଓଡ଼ିଶା ବଟ୍ ଫ୍ଲୋ ଥ୍ରୁ ଅଦର ଷ୍ଟେଟ୍ ମାନେ ଓଡ଼ିଶାରୁ ଅରିଜିନେଟ୍ ହେଇଛନ୍ତି କିନ୍ତୁ ତାର ମାଉଥ୍ ହେଉଛି ଏଣ୍ଡ ପଏଣ୍ଟ ହେଉଛି ଅଦର ଷ୍ଟେଟ୍ ଅଛି ଏଣ୍ଡ ପଏଣ୍ଟ ଅଦର ଷ୍ଟେଟ୍ ଦେଇକି ଫ୍ଲୋ କରୁଛନ୍ତି ସେଟା ରିଭର ହେଉଛି ଅରିଜିନେଟ୍ ଇନସାଇଡ୍ ଓଡ଼ିଶା ବଟ୍ ଟ୍ରିବ୍ୟୁଟାରୀ ଅଫ୍ ଆର୍ ଟ୍ରିବ୍ୟୁଟାରୀ ଅଫ୍ କ'ଣ ଗୋଦାବରୀର ଟ୍ରିବ୍ୟୁଟାରୀ ଅଛନ୍ତି ମ୍ୟାକ୍ସିମମ୍ ରିଭର ଅଛନ୍ତି ଓଡ଼ିଶାରେ ଅରିଜିନ ହେଇଛନ୍ତି ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ ମାଛକୁଣ୍ଡ ସିଲେରୁ କୋଲାବ ଆଣ୍ଡ ଇନ୍ଦ୍ରାବତୀ ଏଗୁଡ଼ା ରହିଲା ଅରିଜିନ ହିସାବରେ ମେନଲି ଚାରି ଭାଗରେ ଡିଭାଇଡ୍ କରାଗଲା ଓଡ଼ିଶା ରିଭରକୁ ଦେନ୍ ଦେଖିବା ଆମେ ଡିଫରେଣ୍ଟ ରିଭର ବିଷୟରେ ଆମେ ଦେଖିବା ଅନ୍ ଦ ବେସିସ୍ ଅଫ୍ ସୋର୍ସେସ୍ ବିଏନ୍ ସିହ୍ନାଙ୍କ ହିସାବରେ ଦେଖିବା ଯଦି ଆମେ ବେସିସ୍ ଅଫ୍ ସୋର୍ସେସ୍ ତ ବିଏନ୍ ସିହ୍ନାଙ୍କ ହିସାବରେ ଦେଖିବା ତ ଓଡ଼ିଶା ରିଭର ଅଫ୍ ଓଡ଼ିଶା କେନ୍ କ୍ଲାସିଫାଇଡ୍ ଇନ୍ ଟୁ ଫଲୋଇଂ ଗ୍ରୁପ୍ସ ତ ଓଡ଼ିଶୀ ବିଏନ୍ ସିହ୍ନା କ'ଣ କଲେ ନା ସୋର୍ସେସ୍ ହିସାବରେ ମନେକର ଯେଉଁଟା ଗୁଡ଼ା ଆସିଲା ଛୋଟନାଗପୁର ପ୍ଲାଟ୍ୟୁରୁ କେଉଁଟା ଆସିଲା ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାରୁ କେଉଁଠୁ ଆସିଛି ଆଉ ରହିଲା କ'ଣ ଅମରକଣ୍ଟକ ପ୍ଲାଟ୍ୟୁରୁ କେଉଁଟା ଆସିଛି ମହାନଦୀ ଡେଲ୍ଟାରୁ କେଉଁ ଆସିଛି ଏଇଭଳିଆ କ'ଣ ସୋର୍ସେସ୍ ବେସିସ୍ରେ ସେ କ'ଣ କଲେ ନା ଅନ୍ ଦ ବେସିସ୍ ଅଫ୍ ସୋର୍ସେସ୍ ବିଏନ୍ ସିହ୍ନା କ'ଣ କ୍ଲାସିଫାଇ କଲେ ଓଡ଼ିଶା ରିଭରକୁ ଡିଫରେଣ୍ଟ କାଟାଗୋରୀ କ'ଣ ଡିଫରେଣ୍ଟ କାଟାଗୋରୀ ସେ ଡିଭାଇଡ୍ କରୁଛନ୍ତି ତ ଦେଖିବା କ'ଣ ରିଭର୍ସ ଫ୍ରମ୍ ଛୋଟନାଗପୁର ପ୍ଲାଟ୍ୟୁ ଛୋଟନାଗପୁର ପ୍ଲାଟ୍ୟୁରୁ କେଉଁ କେଉଁ ରିଭର ଆମର ଅରିଜିନ ହେଇଛନ୍ତି ସେଇଟା ଦେଖିବା ତ ମେନ୍ ରିଭର ରହିଲା କ'ଣ ଛୋଟନାଗପୁର ପ୍ଲାଟ୍ୟୁରୁ ମେଜରଲି କ'ଣ ସୁବର୍ଣ୍ଣରେଖା ହେଉଛି ମେନ୍ ଗୋଟେ ମେନ୍ ରିଭର ଦେନ୍ ବ୍ରାହ୍ମଣୀ ସୁବର୍ଣ୍ଣରେଖା ଆଣ୍ଡ ବ୍ରାହ୍ମଣୀ ତ ସୁବର୍ଣ୍ଣରେଖା ଯଦି ଆମେ ଦେଖିବା ତ ସୁବର୍ଣ୍ଣରେଖା ରିଭର ଆମର କ'ଣ ହେଇଛି ନା ଅରିଜିନ ହେଇଛି କେଉଁଠି ସାଉଦର୍ନ ସ୍ଲୋପ୍ ଅଫ୍ ନାଗରୀ ଭିଲେଜ୍ ଇନ୍ ଛୋଟନାଗପୁର ପ୍ଲାଟ୍ୟୁ ତ ସାଉଦର୍ନ ସ୍ଲୋପ୍ ଅଫ୍ ନାଗରୀ ଭିଲେଜ୍ ଇନ୍ ଛୋଟନାଗପୁର ପ୍ଲାଟ୍ୟୁରୁ ଏଇଠି ଅରିଜିନ ହେଇଛି ରାଞ୍ଚି ପାଖରୁ ଏଇଠି ଅରିଜିନ ହେଇକି ଆସିଛି ନାଗରୀ ଭିଲେଜ୍ ଇନ୍ ଝାଡ଼ଖଣ୍ଡରୁ ଆସିଛି ତ ସେଇ ଜାଗାରୁ ତାର ଅରିଜିନ ହେଇଛି ବେସିକାଲି ସୁବର୍ଣ୍ଣରେଖା ରିଭର ତ ଅରିଜିନ ଛୋଟନାଗପୁର ପ୍ଲାଟ୍ୟୁ ଦେଖିବା ଯଦି କ'ଣ ସୁବର୍ଣ୍ଣରେଖାର ସାଉଦର୍ନ ସ୍ଲୋପ୍ ନିୟର ନାଗରୀ ଭିଲେଜ୍ ଅଫ୍ ଛୋଟନାଗପୁର ପ୍ଲାଟ୍ୟୁ ଇନ୍ ଝାଡ଼ଖଣ୍ଡରୁ ଆସିଛି ନାଗରୀ ଭିଲେଜ୍ ଇନ୍ ଛୋଟନାଗପୁର ଝାଡ଼ଖଣ୍ଡରୁ ଆସିଛି ଫ୍ଲୋ ଫର୍ମ ଫ୍ଲୋ ଫର୍ କନସିଡର୍ ଡିଷ୍ଟାନ୍ସ ଇନ୍ ୱେଷ୍ଟ ବେଙ୍ଗଲରେ କିଛି ସମୟ ଫ୍ଲୋ କରିଛି ଫର୍ ଭେରି ସର୍ଟ ଷ୍ଟ୍ରେଚ୍ ଆଣ୍ଡ ଏଇଠି କ'ଣ ବାଉଣ୍ଡ୍ରି ବିଟୁଇନ୍ ଫର୍ମ ହେଉଛି କ'ଣ ବାଉଣ୍ଡ୍ରି ବିଟୁଇନ୍ ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ ସୁବର୍ଣ୍ଣରେଖା କ'ଣ କରିଛି ନା ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ ବାଉଣ୍ଡ୍ରି ମଧ୍ୟ କିଛି ସମୟ ପାଇଁ ଗୋଟେ ବନେଇଛି ଦେନ୍ ଏଇଠି ରି ଏଣ୍ଟର ଓଡ଼ିଶା ଆଟ୍ ଲକ୍ଷ୍ମଣନାଥ ସ୍ଲାଇଟ୍ଲି ଲକ୍ଷ୍ମଣନାଥରେ ପୁଣି ରି ଏଣ୍ଟର କଲା ଓଡ଼ିଶାକୁ ଟୁ ଦ ନର୍ଥ ଇଷ୍ଟ ଅଫ୍ ଜଲେଶ୍ୱର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି ଦେନ୍ ଡ୍ରେନ୍ ଇନ୍ ଟୁ ବେ ଅଫ୍ ବେଙ୍ଗଲ ବେ ଅଫ୍ ବେଙ୍ଗଲରେ ଡ୍ରେନ୍ ହେଲା ମାଉଥ୍ ହେଉଛି ତାର ବେ ଅଫ୍ ବେଙ୍ଗଲ ତ ଇଟି ହାଜ୍ ଏସ୍ତୁରାଇନ୍ ତ କ'ଣ ହୁଏ ଇଟି ଟାଇଡ୍ ମେଡ୍ ଦ ଷ୍ଟ୍ରିମ୍ ତ ମାଉଥ୍ ଅଫ୍ ଏ ଲାର୍ଜ ରିଭର ହ୍ୱେନ୍ ଟାଇଡ୍ ମେଡ୍ ଦ ଷ୍ଟ୍ରିମ୍ ହେଲା ସେ ଜାଗାରେ କ'ଣ ଏସ୍ତୁରାଇନ୍ ଫର୍ମ ହୁଏ ବିକଜ୍ ଅଫ୍ ଡେଲି ଟାଇଡ୍ ଟାଇଡ୍ ଡେଲି ହୁଏ ସେଥିପାଇଁ କ'ଣ ଏସ୍ତୁରାଇନ୍ ଫର୍ମ ହେଲା ତ ଏଇଠୁ ଛୋଟନାଗପୁର ପ୍ଲାଟ୍ୟୁ କ'ଣ ଅରିଜିନ ହେଲା ତାପରେ ଫ୍ଲୋ କଲା କ'ଣ ଝାଡ଼ଖଣ୍ଡରୁ ଫ୍ଲୋ କରିଛି ଝାଡ଼ଖଣ୍ଡରେ ଫ୍ଲୋ କରିଛି ଫ୍ଲୋ କରିସାରିଲା ପରେ କିଛି ସମୟ ପାଇଁ କ'ଣ ଗଲା ନା ୱେଷ୍ଟ ବେଙ୍ଗଲରେ କିଛି ସମୟ ପାଇଁ ଏଣ୍ଟ୍ରି ଗଲା ତ ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି କରି ପୁଣି କ'ଣ ରି ଏଣ୍ଟ୍ରି କଲା ପୁଣି ପୁଣି ଓଡ଼ିଶାରେ ରି ଏଣ୍ଟ୍ରି କରିଛି ସୁବର୍ଣ୍ଣରେଖା ତ ଜଲେଶ୍ୱର ଠାରେ ରି ଏଣ୍ଟ୍ରି କଲା ବାଲେଶ୍ୱରର ଜଲେଶ୍ୱର ଠାରେ ରି ଏଣ୍ଟ୍ରି କରିଛି ଏଇ ଜାଗାରେ ଜଲେଶ୍ୱର ଜଲେଶ୍ୱର ଏଠି ରି ଏଣ୍ଟ୍ରି କରିଛି ରି ଏଣ୍ଟ୍ରି କରିକି ଏଠି ବେ ଅଫ୍ ବେଙ୍ଗଲରେ ମାଉଥ୍ ତାର ହେଲା ଏଇଟା ହେଉଛି ମାଉଥ୍ ବେ ଅଫ୍ ବେଙ୍ଗଲରେ ମାଉଥ୍ ରହିଲା ତାର ଦେନ୍ କିଛି ସମୟ ପାଇଁ କ'ଣ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ ଏଠି ବାଉଣ୍ଡ୍ରି ହେଇ ବନେଇଛି ଏଠି ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ ବାଉଣ୍ଡ୍ରି ବନେଇଲା ତାପରେ ଲକ୍ଷ୍ମଣନାଥ ଜଲେଶ୍ୱର ଏଇଠି ରି ଏଣ୍ଟ୍ରି କଲା ଯେଉଁଠି ଲକ୍ଷ୍ମଣନାଥ ଜଲେଶ୍ୱରରୁ ରି ଏଣ୍ଟ୍ରି କରିଛି ତ ସୁବର୍ଣ୍ଣରେଖା କ'ଣ ନା ତାର ନାଁ ନେମ୍ରୁ ଜଣାପଡ଼ୁଛି କ'ଣ ଗୋଲ୍ଡ ଷ୍ଟ୍ରେକ୍ ଅଫ୍ ଗୋଲ୍ଡ ସୁବର୍ଣ୍ଣରେଖା ମିଳିଥିଲେ ଷ୍ଟ୍ରେକ୍ ଅଫ୍ ଗୋଲ୍ଡ ତ ଏଠି ଦେଖିବେ କ'ଣ ନା ଗୋଲ୍ଡ ପାର୍ଟିକଲ୍ ବହୁତ ଗୁଡ଼ାଏ ମିଳିଥାଏ କାରଣ ଛୋଟନାଗପୁର ପ୍ଲାଟ୍ୟୁ ଦେଇକି ଫ୍ଲୋ କରିଛି ଯେତେବେଳେ ତାର ଅରିଜିନ ହେଉଛି ଛୋଟନାଗପୁର ପ୍ଲାଟ୍ୟୁ ତ କ'ଣ ହେଲା ନା ଏଠି ଗୋଲ୍ଡ ବିୟରିଂ କ'ଣ ଗୋଲ୍ଡ ବିୟରିଂ ରକ୍ ଗୁଡ଼ା ମିଳିଥାଏ ସେଠି ତ ଗୋଲ୍ଡ ବିୟରିଂ ରକ୍ରୁ କ'ଣ ହେଲା ନା ରିଭର ବେଡ଼୍ରେ କ'ଣ ହୁଏ ନା ଗୋଲ୍ଡ ପାର୍ଟିକଲ୍ ଗୁଡ଼ା ଛୋଟ ଛୋଟ ଗୋଲ୍ଡ ପାର୍ଟିକଲ୍ ମିଳିଥାଏ ତ ସେଥିପାଇଁ ଏହାର ନେମିଂ ହେଲା କ'ଣ ସୁବର୍ଣ୍ଣରେଖା ନେମିଂ ହେଲା ତ ଲେନ୍ଥ ଯଦି ଦେଖିବା 446 କିଲୋମିଟର ଲେନ୍ଥ ରହୁଛି ଆଣ୍ଡ 79 କିଲୋମିଟର ଇନସାଇଡ୍ ଓଡ଼ିଶା ତ ଓଡ଼ିଶାରେ ଓନ୍ଲି 79 କିଲୋମିଟର ଫ୍ଲୋ କରିଛି ମେଜର ଫ୍ଲୋ ହେଲା କେଉଁଠି ଝାଡ଼ଖଣ୍ଡ ଦେନ୍ ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ ତିନିଟା ରିଭର ଦେଇକି ପାସେସ୍ କରିଛି ତିନିଟା ଷ୍ଟେଟ୍ ଦେଇକି ପାସ୍ କରିଛି ସୁବର୍ଣ୍ଣରେଖା ତ ରେନ୍ଫେଡ୍ ରିଭର କଭର୍ ଡ୍ରେନେଜ୍ ଏରିଆ 18,000 କିଲୋମିଟର ଏହାର କ'ଣ ବେସିନ୍ ରହୁଛି ଡ୍ରେନେଜ୍ ବେସିନ୍ ତ ପ୍ରମିନେଣ୍ଟ ଟ୍ରିବ୍ୟୁଟାରୀ କେଉଁଟା ରହିଲା ସୁବର୍ଣ୍ଣରେଖାର ରାରୁ ଗୋଟେ କାଞ୍ଚି ଧାମ୍ରା କାରୁ ଖାରଖାଇ ଚିଙ୍ଗୁରୁ ଆଣ୍ଡ କର୍କରି ତ ବେସିକାଲି କ'ଣ ଏଗୁଡ଼ା ହେଲା ତାର ଟ୍ରିବ୍ୟୁଟାରୀ ହେଲା କୋଡ଼ିଆ ଡୁଲୁଙ୍ଗା ସିଙ୍ଗୁଗୁଡ଼ା ସିଙ୍ଗୁଡ଼ୁବା
ଏଗୁଡ଼ା ହେଲା ତାର ଟ୍ରିବ୍ୟୁଟାରୀ। ତ ସୁବର୍ଣ୍ଣରେଖା ପାସେସ୍ ତ ଏରିଆ ଏକ୍ସଟେନ୍ସିଭ କ'ଣ ସେଇ ମାଇନିଂ ସୁବର୍ଣ୍ଣରେଖା ଯେଉଁ ଏରିଆ ଦେଇକି ଫ୍ଲୋ କରୁଛି ସେଠି କ'ଣ ମାଇନ୍ସ ଅଛି କପର ଆଣ୍ଡ ୟୁରାନିୟମ ମାଇନ୍ ଝାଡ଼ଖଣ୍ଡ ଦେଇ ପାସ୍ କରୁଛି ଝାଡ଼ଖଣ୍ଡ ଯଦୁଗୁଡ଼ା ଜାଣିଛନ୍ତି କପର ଏଠି ବହୁତ କ'ଣ କଣ୍ଟାମିନେସନ ହେଇଛି ୱାଟର କଣ୍ଟାମିନେସନ ବହୁତ ହେଇକି ବହୁତ ଗୁଡ଼ିଏ ଲୋକ ବିଭିନ୍ନ ପ୍ରକାର କ'ଣ ବେମାର ପଡ଼ିଛନ୍ତି କ୍ୟାନ୍ସର ଫ୍ୟାନ୍ସର ଦୁନିଆ ପ୍ରକାର ବେମାର ହେଉଛି ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ ମଧ୍ୟ ହେଇଛି ସେ ଯଦୁଗୁଡ଼ା ରିଜିନ୍ରେ। ତ ଏଗୁଡ଼ା ଯେହେତୁ କ'ଣ ସୁବର୍ଣ୍ଣରେଖା ସେ ଏରିଆ ଦେଇକି ଫ୍ଲୋ କରୁଛି ତ ସେ ସୁବର୍ଣ୍ଣରେଖା ରିଭର ଅଲସୋ ଆଫେକ୍ଟେଡ। ତ ସେଟା କ'ଣ ହେଲା ନା ଅନପ୍ଲାନ ମାଇନିଂ ଆକ୍ଟିଭିଟି ଇନ୍ ଦ ରିଭର ଗେଟିଂ ପଲ୍ୟୁଟେଡ୍, ରିଭର ପଲ୍ୟୁସନ୍ ହେଉଛି ସେଥିପାଇଁ ଆଫେକ୍ଟ ଲାଇଫ ଲାଇଭଲିହୁଡ ଅଫ ଟ୍ରାଇବାଲ କମ୍ୟୁନିଟି ଯେଉଁ ଅଞ୍ଚଳରେ ରହୁଛନ୍ତି ଟ୍ରାଇବ୍ସ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆଫେକ୍ଟ କରୁଛି। ତ ସୁବର୍ଣ୍ଣରେଖା ଇଜ୍ ଭେରି ଲିଟିଲ ୟୁଜ୍ ଟୁ ଓଡ଼ିଶା। ତ ଓଡ଼ିଶାରେ ବହୁତ କମ୍ ଓନଲି 79 କିଲୋମିଟର ଫ୍ଲୋ କରୁଛି ଓଡ଼ିଶାରେ 79 କିଲୋମିଟର ଲୋ ରିଚେଷ୍ଟ। ତ ଏଟା କ'ଣ କରିଥାଏ ନା ଓଡ଼ିଶାରେ ବହୁତ କମ୍ ଯେତିକି ଉପଯୋଗୀ ନହିଥାଏ କିନ୍ତୁ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ ଓଡ଼ିଶା ପାଇଁ କ'ଣ ପାଇଁ ନା ତଳିଆ ଅଞ୍ଚଳ ଯେଉଁଟା ରହିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ସେଠି କ'ଣ ଫ୍ଲଡ୍ କ୍ରିଏଟ୍ କରିଥାଏ। ବାଲେଶ୍ୱର, ଜଲେଶ୍ୱର, ଘଗରାଇ ଆଣ୍ଡ ବଲପାଲ ରିଜିଅନ ଯେଉଁ ରହିଲା ସେଇ ରିଜିଅନରେ ଫ୍ଲଡ୍ କ୍ରିଏଟ୍ କରିଥାଏ। ତାର ହୁଣ୍ଡୁରୁ ଫଲ୍ସ ଗୋଟେ ଅଛି, ହୁଣ୍ଡୁରୁ ଫଲ୍ସ ଇଜ୍ କ୍ରିଏଟେଡ୍ ଅନ୍ କୋର୍ସ ଅଫ ସୁବର୍ଣ୍ଣରେଖାରେ କ୍ରିଏଟ୍ ହେଇଛି ହୁଣ୍ଡୁରୁ ଫଲ୍ସ। ତ ହାଇଟ୍ ରହୁଛି କେତେ 98 କିଲୋମିଟର। ତ ସୁବର୍ଣ୍ଣରେଖାରେ କେଉଁ ୱାଟର ଫଲ୍ ଅଛି ପଚାରିବ ସେଟା କ'ଣ ହୁଣ୍ଡୁରୁ ଫଲ୍ସ ଅଛି। ତାପରେ ଏହା ଗୋଟେ ମଲ୍ଟି ପର୍ପଜ୍ ପ୍ରୋଜେକ୍ଟ ହେଇଛି ସୁବର୍ଣ୍ଣରେଖାରେ, ମଲ୍ଟି ପର୍ପଜ୍ ପ୍ରୋଜେକ୍ଟ ହେଲା ଗେଟାସୁଡ଼। ମଲ୍ଟି ପର୍ପଜ୍ ରିଜର୍ଭର ହେଇଛି କେଉଁଠି ନା ରାଞ୍ଚି ପାଖରେ ହେଇଛି। ତ ରାଞ୍ଚିର ଯେଉଁ ସିଟି ରହିଲା ସେଠି କ'ଣ ୱାଟର ଲଗେଇବା ଡ୍ରିଙ୍କିଂ ୱାଟର ସପ୍ଲାଏ କରିବା ପାଇଁ ଏଇଟା ହେଇଥିଲା ଗେଟାସୁଡ଼ ମଲ୍ଟି ପର୍ପଜ୍ ରିଜର୍ଭର ହେଇଛି ରାଞ୍ଚି ପାଇଁ ହେଇଛି ଝାଡ଼ଖଣ୍ଡରେ ହେଇଛି। ଦେନ୍ ସୁବର୍ଣ୍ଣରେଖା ମଲ୍ଟି ପର୍ପଜ୍ ପ୍ରୋଜେକ୍ଟ ହେଲା କ'ଣ ଗୋଟେ ଜଏଣ୍ଟ ଭେଞ୍ଚର ରହିଲା ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଭେଞ୍ଚର ରହିଲା। ଏଠି କ'ଣ କରାଯିବ ନା ଇରିଗେସନ୍ କରାଯିବ ଆଉ ଇରିଗେସନ୍ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯିବ। ତ ସେଥିପାଇଁ ଗୋଟେ ଟ୍ରାଇପାର୍ଟାଇଟ୍ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା 3ଟା ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଭିତରେ। ତ ସେଇଟା ହେଉଛି କ'ଣ ସୁବର୍ଣ୍ଣରେଖା ମଲ୍ଟି ପର୍ପଜ୍ ପ୍ରୋଜେକ୍ଟ କରାଯିବ, 3ଟା ଷ୍ଟେଟ୍ କ'ଣ କରାଯିବ ଡ୍ୟାମ୍ ବ୍ୟାରେଜ୍ କନଷ୍ଟ୍ରକ୍ଟ କରାଯିବ, ସେଗୁଡ଼ା କ'ଣ ଇରିଗେସନ୍ ପର୍ପଜ୍ ଆଉ ଇଲେକ୍ଟ୍ରିସିଟି ପାଇଁ ୟୁଜ୍ କରାଯିବା ପାଇଁ ହେଇଥିଲା। ତାହେଲେ ଗଭର୍ଣ୍ଣମେଣ୍ଟ ଓଡ଼ିଶା କ'ଣ ଗୋଟେ ପ୍ଲାନ୍ କରିଛନ୍ତି କୀର୍ତ୍ତନିଆଠାରେ ବାଲେଶ୍ୱର, କୀର୍ତ୍ତନିଆରେ କ'ଣ ସୁବର୍ଣ୍ଣରେଖାରେ ଗୋଟେ ଡିପ୍ ୱାଟର ପୋର୍ଟ, ଡିପ୍ ୱାଟର ପୋର୍ଟ ଗୋଟେ କନଷ୍ଟ୍ରକ୍ଟ କରିବ ବୋଲି ପ୍ଲାନ୍ କରୁଛନ୍ତି। ଯେମିତିକି ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭର କ'ଣ ହେଲା ନା ସେକେଣ୍ଡ ଲାର୍ଜେଷ୍ଟ ରିଭର ଆଫ୍ଟର ମହାନଦୀ। ତ ବ୍ରାହ୍ମଣୀ ହେଲା କ'ଣ ସେକେଣ୍ଡ ଲାର୍ଜେଷ୍ଟ ରିଭର ଆଫ୍ଟର ମହାନଦୀ। ତ ଏଟା କ'ଣ ହେଲା ନା ଶଙ୍ଖ ଆଣ୍ଡ କୋଏଲ ମିଶିଛନ୍ତି ଏଠି। ଏଇଟା ହେଲା କ'ଣ ଶଙ୍ଖ ରିଭର, ଏଇଟା ହେଲା ଶଙ୍ଖ, ଶଙ୍ଖ ରିଭର ଏଇଟା ହେଲା ଶଙ୍ଖ ରିଭର, ସରି ସେଟା କୋଏଲ, ଏଇଟା ହେଉଛି ଶଙ୍ଖ ରିଭର, ଶଙ୍ଖ ଆଉ କୋଏଲ। ଶଙ୍ଖ ରିଭର ଏଠୁ ଆସିଲା, ଏଟା ଶଙ୍ଖ ଏଠୁ କୋଏଲ ମିଶିଲା ପରେ ଏଠି କ'ଣ ହେଲା ନା ବ୍ରାହ୍ମଣୀ ରିଭର କ୍ରିଏଟ୍ ହେଇଛି। ଶଙ୍ଖ ଆଉ କୋଏଲ ମିଶିଲା ପରେ ବ୍ରାହ୍ମଣୀ ରିଭର କ୍ରିଏଟ୍ ହେଇଛି, ରାଉରକେଲାଠାରେ ମିଶିଛନ୍ତି ଦୁଇଟା। ଏଇଟା ରିଭର ଜଏନ୍ କରିଛନ୍ତି ରାଉରକେଲାରେ। ତ ଶଙ୍ଖର ଅରିଜିନ୍ ହେଲା କ'ଣ, ଶଙ୍ଖର ଅରିଜିନ୍ ହେଲା ଝାଡ଼ଖଣ୍ଡରୁ, ଅରିଜିନ୍ ହେଇଛି ସେଟା ରାଉରକେଲାରେ ମିଶିଛନ୍ତି। ରାଉରକେଲା ମିଶିଲା ପରେ ସେଟା କ'ଣ ହେଲା ନା ବ୍ରାହ୍ମଣୀ ରିଭର ହେଲା, ବ୍ରାହ୍ମଣୀ ଦେନ୍ ଫ୍ଲୋ କଲା ଓଡ଼ିଶାରେ। ତ ଶଙ୍ଖ ଆଣ୍ଡ କୋଏଲ କ'ଣ ହେଲା, ଦୁଇଟା ଯାକ କହୁଛନ୍ତି ବ୍ରାହ୍ମଣୀ ଟ୍ରିବ୍ୟୁଟାରୀ। ତ ଶଙ୍ଖ ଆଣ୍ଡ କୋଏଲ ଅରିଜିନେଟ୍ ଫ୍ରମ୍ ଛୋଟନାଗପୁର ପ୍ଲାଟୁ, ଦୁଇଟା ଯାକ ଛୋଟନାଗପୁର ପ୍ଲାଟୁ ଜଏନ୍ ଆଡ଼ ବେଦବ୍ୟାସ ଠାରେ ଜଏନ୍ କରିଛନ୍ତି। ତ ଏଇ ଜାଗାଟା ଏଇଠି ଯେଉଁ ଜଏନ୍ କଲେ ଏଇଟା ହେଲା କ'ଣ ବେଦବ୍ୟାସ ନିୟର ରାଉରକେଲା, ବେଦବ୍ୟାସ ଠାରେ ଜଏନ୍ କଲେ ଦୁଇଟା ରିଭର ଜଏନ୍ କରି କ'ଣ ହେଲା ନା ବ୍ରାହ୍ମଣୀ ସେଇଠି ଫର୍ମ ହେଲା। ତ ବେଦବ୍ୟାସ ଠାରେ ଜଏନ୍ କଲା ପରେ ନିୟର ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତାପରେ ଦ ନର୍ଥ ସାଉଥ୍ କୋର୍ସ ଅଫ୍ ରାଉରକେଲା ଟୁ ତାଳଚେର ହାଜ୍ ଫର୍ମ ଗଜ୍ ଆଟ୍ ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଯେଉଁଠି କ'ଣ ରେଙ୍ଗାଲି ଡ୍ୟାମ୍ ହେଇଛି ଆଣ୍ଡ ସାଉଥ୍ ଅଫ୍ ବାରାକୋଟ ଭାଇ ୱାଟର ଇଜ୍ ଗୋଇଂ ବିକଜ୍ ହାର୍ନେସ୍ ଅଫ୍ ଇରିଗେସନ୍ ଆଣ୍ଡ ହାଇଡ୍ରାଲ ପାୱାର ହେଉଛି ବାରାକୋଟରେ। ଦେନ୍ ଦ ମନ୍ଦିରା ଡ୍ୟାମ୍ ସିଚୁଏଟେଡ୍ ଅନ୍ ଦ ଶଙ୍ଖ ରିଭର। ତ ଏଠି ଶଙ୍ଖ ରିଭରରେ କ'ଣ ମନ୍ଦିରା ଡ୍ୟାମ୍ ଏଠି ହେଇଛି, ମନ୍ଦିରା ରିଜର୍ଭର ଏଇଠି ହେଇଛି ଏଇ ଜାଗାରେ, ମନ୍ଦିରା ରିଜର୍ଭର ହେଇଛି ଶଙ୍ଖରେ, ଶଙ୍ଖ ରହିଛି ମନ୍ଦିରା ଶଙ୍ଖ। ସେଇଟା ବେସିକାଲି ହେଇଥିଲା କ'ଣ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ୱାଟର ସପ୍ଲାଏ କରିବ, ୱାଟର ସପ୍ଲାଏ। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ୱାଟର ସପ୍ଲାଏ କରିବା ପାଇଁ କ'ଣ ହେଲା ନା ଶଙ୍ଖ ରିଭରରେ ଗୋଟେ ମନ୍ଦିରା ଡ୍ୟାମ୍ କନଷ୍ଟ୍ରକ୍ଟ କରାଯାଇଥିଲା। ବେସିକାଲି ମେନ୍ ରିଜିନ୍ ଥିଲା କ'ଣ ନା ସପ୍ଲାଏ ୱାଟର ଟୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତାପରେ ହେଲା ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଅଛି ଆଣ୍ଡ ମନ୍ଦିରା ରିଜର୍ଭର ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି କେଉଁଠି ଆମର, ବ୍ରାହ୍ମଣୀରେ ଅଛି ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, ବ୍ରାହ୍ମଣୀ ନଦୀରେ ହେଇଛି ରେଙ୍ଗାଲିରେ। ତ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ହେଇଛି କେଉଁଠି ଆମର, ବ୍ରାହ୍ମଣୀରେ ହେଇଛି ରେଙ୍ଗାଲି ହାଇଡ୍ରୋ, ରେଙ୍ଗାଲି ରିଜର୍ଭର ହେଉଛି ଏଇ ଜାଗାଟା, ରେଙ୍ଗାଲି ରିଜର୍ଭର ଏଇଟା ହେଲା ରେଙ୍ଗାଲି ରିଜର୍ଭର ହେଲା ବ୍ରାହ୍ମଣୀରେ କନଷ୍ଟ୍ରକ୍ଟ ହେଇଛି ରେଙ୍ଗାଲି, ରେଙ୍ଗାଲି ଠାରେ। ତ ଏହାର କ'ଣ ଫ୍ଲଡ୍ କଣ୍ଟ୍ରୋଲ କରୁଛି, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରୁଛି, ଇରିଗେସନ୍ ବି ୟୁଜ୍ ହେଉଛି। ତ ତାପରେ ହେଲା ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ମନ୍ଦିରା ରିଜର୍ଭ ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଇନ୍ ବ୍ରାହ୍ମଣୀ ରିଭର, ରେଙ୍ଗାଲି ଆଣ୍ଡ ମନ୍ଦିରା ଦୁଇଟା ପ୍ରୋଜେକ୍ଟ ରହିଲା ଆମର ଡ୍ୟାମ୍ ଦୁଇଟା କନଷ୍ଟ୍ରକ୍ଟ। ଏଠି ଫ୍ଲୋ କର ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, କଟକ ଆଣ୍ଡ ଯାଜପୁର ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି, ସୁନ୍ଦରଗଡ଼, କେଉଁଝର, କଟକ ଆଣ୍ଡ ଯାଜପୁର ଡିଷ୍ଟ୍ରିକ୍ଟରେ ଫ୍ଲୋ କଲା ବ୍ରାହ୍ମଣୀ। କିନ୍ତୁ କୋଷ୍ଟାଲ ପ୍ଲେନ୍ ଆଣ୍ଡ ଏଣ୍ଟର ବେ ଅଫ୍ ବେଙ୍ଗଲ ଆଟ୍ ହ୍ୱିଲର ଆଇଲାଣ୍ଡ ଇନ୍ ଧାମରା, ସରି ବାଲେଶ୍ୱର କ'ଣ ହ୍ୱିଲର ଆଣ୍ଡ ଧାମରା ହେଉଛି କେଉଁଠି ଭଦ୍ରକ ଡିଷ୍ଟ୍ରିକ୍ଟରେ। ସେଇଠି କ'ଣ ହେଲା ନା ୱେଷ୍ଟ, ସରି ବେ ଅଫ୍ ବେଙ୍ଗଲରେ ତାର ବେ ଅଫ୍ ବେଙ୍ଗଲରେ ପ୍ରବେଶ କଲା ସେଇଠି। ତ ବ୍ରାହ୍ମଣୀ 799 କିଲୋମିଟର ଲଙ୍ଗ ହେଉଛି, ବ୍ରାହ୍ମଣୀ 799 କିଲୋମିଟର ଟୋଟାଲ, କିନ୍ତୁ ଓଡ଼ିଶାରେ କମ୍, ଓଡ଼ିଶାରେ ଅଛି ମାତ୍ର ମୋର ଦେନ୍ ନିୟରଲି 400 ପାଖାପାଖି ଓଡ଼ିଶାରେ ଅଛି। ତ ଦେୟାର ଆର 45 ଟ୍ରିବ୍ୟୁଟାରୀ। ତ 45ଟା ଟ୍ରିବ୍ୟୁଟାରୀ ହେଉଛି ବ୍ରାହ୍ମଣୀର, ଅଫ୍ ହୁଇଚ୍ ଇମ୍ପୋର୍ଟାଣ୍ଟ ଆର କ'ଣ ମେଜର ହେଲା ଶଙ୍ଖ, ଚନ୍ଦ୍ରଲୀଳା, କାଲାନାଳା, ଉସ୍ତାନାଳିଆ, ଉସ୍ତାଲିନାଳା, ଆଉ ଗୋଟେ ଚନ୍ଦୁଖାଇମାଳା, ଗହିରା, ଚିଲାନ୍ତି ରିଭର, ବିରୁପା, ହଂସୁଆ, କରସୁଆ। ତ ମେଜର ଲେଖିବା ଯଦି ବିରୁପା, ହଂସୁଆ, କଂସୁଆ, ପାଠଶାଳା, ଖରସୁଆ, ପାଠଶାଳା ଆଣ୍ଡ ଯଦି ରାଇଟ୍ ବ୍ୟାଙ୍କ ଇଏ ରହିଲା କ'ଣ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଦେନ୍ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଲା କୋଏଲ, ସୁଇଡ଼ି, ଚମ୍ପାଲି ଜୋର ଆଣ୍ଡ କୁରାଡ଼ି, ଏଗୁଡ଼ା ହେଲା ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏଗୁଡ଼ା ମେଜର ଅଛି। ଟୋଟାଲ ଯଦି ଦେଖିବା ଆମର କେତେ 45ଟା ଟ୍ରିବ୍ୟୁଟାରୀ ହେଲା ଆମର ବ୍ରାହ୍ମଣୀ, 45, 45
ଦେନ୍ ରହିଲା କ'ଣ ରିଭର ଅଫ ଅମର, ରିଭର ଫ୍ରମ ଅମରକଣ୍ଟକ ପ୍ଲାଟୁ। ତ ଆମେ ଛୋଟନାଗପୁର ପ୍ଲାଟୁରୁ ଦେଖିଲେ କେଉଁଟା, ଛୋଟନାଗପୁରରୁ ଦେଖିଲେ ସୁବର୍ଣ୍ଣରେଖା ଦେଖିଲେ, ଛୋଟନାଗପୁର ପ୍ଲାଟୁରୁ ମେଜର ରିଭର କିଏ ହେଲା, ସୁବର୍ଣ୍ଣରେଖା ଆଉ ସୁବର୍ଣ୍ଣରେଖା ବ୍ରାହ୍ମଣୀ। ମେଜର ରିଭର ହେଲା କ'ଣ, ସୁବର୍ଣ୍ଣରେଖା ବ୍ରାହ୍ମଣୀ, ଦୁଇଟା ଯାକ ଛୋଟନାଗପୁର ପ୍ଲାଟୁରୁ ଅରିଜିନ ହେଇଛି। କିନ୍ତୁ ଏବେ ଦେଖିବା ଆମେ କ'ଣ ନା ରିଭର ଫ୍ରମ ଅମରକଣ୍ଟକ ପ୍ଲାଟୁ, ଅମରକଣ୍ଟକ ପ୍ଲାଟୁରୁ କେଉଁ କେଉଁ ରିଭର ଅରିଜିନ ହେଇଛି। ତ ଅମରକଣ୍ଟକର ମେନ୍ ରିଭର ହେଲା କ'ଣ, ଓଡ଼ିଶାର ବଡ଼ ନଦୀ ସବୁଠାରୁ ହେଲା ମହାନଦୀ। ମହାନଦୀ କେଉଁଠି ହେଲା, ଅରିଜିନ ଫ୍ରମ ଅମରକଣ୍ଟକ। ଯଦି ଦେଖିବା ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଇଏ ଦେଉଛି, ତ କିଛି ଜାଗାରେ କ'ଣ ସିହ୍ୱାୱାର ମାଉଣ୍ଟେନ୍ ଦେଇଛି ନିଅର ରାୟପୁର ଛତିଶଗଡ଼, ଆଉ କିଛି ଜାଗାରେ କ'ଣ ଡାଇରେକ୍ଟ ଖାଲି ଅମରକଣ୍ଟକ ହିଲ୍ସ ଲେଖୁଛି। ତ ଅମରକଣ୍ଟକ ହିଲ୍ସ ବସ୍ତର ପ୍ଲାଟୁ, ପାହାସିଆ ଭିଲେଜ୍ ଧମତାରୀ ଡିଷ୍ଟ୍ରିକ୍ଟ ହେବ ଛତିଶଗଡ଼, ଆଉ କିଛି ଜାଗାରେ କ'ଣ ସିହ୍ୱାୱା ପର୍ଟିକୁଲାର ରିଜନ୍ ଦେଖିବା, ସିହ୍ୱାୱା ନିଅର ରାୟପୁର ଛତିଶଗଡ଼ରୁ ଅରିଜିନେଟ୍ ହେଉଛି ଛତିଶଗଡ଼ ସିହ୍ୱାରୁ। ତ ଟୁ ଦ ସାଉଥ୍ ଅଫ୍ ଅମରକଣ୍ଟକ ଲେଖା ହେଉଛି, ତ ଏଠି ଖାଲି ଲେଖା କ'ଣ ଡାଇରେକ୍ଟ ଅମରକଣ୍ଟକ ହିଲ୍ସ ଲେଖା ହେଉଛି ବସ୍ତର ପ୍ଲାଟୁ। ତ ଡିଫରେଣ୍ଟ ବୁକ୍ରେ ଅଲଗା ଅଲଗା ସୋର୍ସେସ୍ ରହୁଛି। ରିଭର ଫ୍ଲୋ ଥ୍ରୋ କ'ଣ ଷ୍ଟେଟ୍ ଅଫ୍ ଛତିଶଗଡ଼ ଆଣ୍ଡ ଓଡ଼ିଶା, ଛତିଶଗଡ଼ ଓଡ଼ିଶାରେ ଫ୍ଲୋ କରୁଛି। ଦେନ୍ ରିଭର ଟ୍ରାଭର୍ସ କ'ଣ ଟୋଟାଲ ଡିଷ୍ଟାନ୍ସ ହେବ 851 କିଲୋମିଟର, କିଛି ଜାଗାରେ 856 କିଲୋମିଟର ମଧ୍ୟ ଲେଖା ହେଉଛି, 851 କିଛି ଜାଗାରେ ଆଉ 856 ମଧ୍ୟ ଲେଖା ହେଇଛି। ତ ଓଡ଼ିଶାରେ ଫ୍ଲୋ କଲା କେତେ, 494 କିଲୋମିଟର ଓଡ଼ିଶାରେ ଫ୍ଲୋ କଲା, ରେଷ୍ଟ ରହିଲା ଛତିଶଗଡ଼ ଆଣ୍ଡ ଫଲ ଇନ୍ ଟୁ ବେ ଅଫ୍ ବେଙ୍ଗଲରେ ଫଲ୍ସ କଲା। କେଉଁଠି ନା ଫଲ୍ସ ପଏଣ୍ଟ ଅଛି ଗୋଟେ, ଫଲ୍ସ ପଏଣ୍ଟରେ, ଫଲ୍ସ ପଏଣ୍ଟ ଯୋଉଠି ଅଛି ଜଗତସିଂହପୁରରେ, ସେଇଠି କ'ଣ ହେଲା, ବେ ଅଫ୍ ବେଙ୍ଗଲରେ ଫଲ୍ କଲା। ବେସିକାଲି କ'ଣ ହେଲା, ଏଇଟା ହେଉଛି ଅରିଜିନ ହେଲା, ଶିବନାଥକୁ ଜଏନ୍ କଲା ପରେ କ'ଣ ହେଲା, ମହାନଦୀ, ମହାନଦୀ ପରେ ଶିବନାଥକୁ ଜଏନ୍ କରିଛି ଛତିଶଗଡ଼ରେ, ଛତିଶଗଡ଼ରେ ଜଏନ୍ କରିକି କ'ଣ ହେଲା, ତାପରେ ଓଡ଼ିଶାରେ ପ୍ରବେଶ କରୁଛି ମହାନଦୀ ରିଭର। ତ ଅରିଜିନ ହେଉଛି କ'ଣ ନା ଅମରକଣ୍ଟକ ହିଲ୍ସ ବସ୍ତର ପ୍ଲାଟୁ ବା ଶିହ୍ୱାୱାରେ କିଛି ଆଡ଼େ ଲେଖା ହେଉଛି। ସେଥିପାଇଁ କ'ଣ ହେଲା ନା ଶିବନାଥ ରିଭରକୁ ଜଏନ୍ କଲା, ଜଏନ୍ କରିକି କ'ଣ ହେଇଛି ନା ଓଡ଼ିଶାରେ କିଛି ପରେ ପ୍ରବେଶ କଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରେ ପ୍ରବେଶ କରୁଛି। ତ ଅମରକଣ୍ଟକ ହିଲ୍ସ ତାର ଅରିଜିନ ରହିଲା। ତ ଏଇଟା ଦେଖିବା ଏଇଟା କ'ଣ ମୋଷ୍ଟ ଆକ୍ଟିଭ ସିଲ୍ଟ ଡିପୋଜିଟିଂ ଷ୍ଟ୍ରିମ୍ ରହିଲା, କହୁଛି ମହାନଦୀ ହେଉଛି ମୋଷ୍ଟ ଆକ୍ଟିଭ ସିଲ୍ଟ ଡିପୋଜିଟିଂ ଷ୍ଟ୍ରିମ୍ ଇନ୍ ଦ ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ, ଇଟ୍ସ ଅପର କୋର୍ସ ରନ୍ସ କ'ଣ ନର୍ଥ ଆଣ୍ଡ ଆଜ ଇନ୍ସିଗ୍ନିଫିକାଣ୍ଟଲି ଷ୍ଟ୍ରିମ୍ ଆଣ୍ଡ ଡ୍ରେନିଂ ଦ ଇଷ୍ଟର୍ଣ୍ଣ ଛତିଶଗଡ଼ ପ୍ଲେନ୍ ଆଫ୍ଟର ରିସିଭିଂ ଶିବନାଥ ରିଭରରେ। ଶିବନାଥ ରିଭର କରିଛି କେଉଁଠି, ବିଲୋ ବଲଡୁଆ ବଜାର, ବାଲୋଡ଼ା ବଜାର, ଏଇଟା କ'ଣ ହେଲା ଶିବନାଥ ରିଭର, ଏଇଟା କ'ଣ ବାଲୋଡ଼ା ବଜାରରେ ରିସିଭ୍ କଲା କ'ଣ ଶିବନାଥକୁ, ବାଲୋଡ଼ା ବଜାରରେ ରହିଲା, ତା ନିକଟରେ ଶିବନାଥ ରିଭରକୁ ରିସିଭ୍ କରିଛି। ଆଣ୍ଡ ଇଟ୍ ଟର୍ନ୍ସ ଇଷ୍ଟ ଆଣ୍ଡ ଏଣ୍ଟର୍ସ ଓଡ଼ିଶା ଷ୍ଟେଟ୍। ତ ତାପରେ କ'ଣ ହେଲା, ଓଡ଼ିଶାକୁ ଏଣ୍ଟର୍ କଲା ଆଣ୍ଡ ଫ୍ଲୋ ଅଗମେଣ୍ଟେଡ୍ ବାଇ ଡ୍ରେନେଜ୍ ଅଫ୍ ହିଲ୍ ଅଫ୍ ନର୍ଥ ଆଣ୍ଡ ସାଉଥ। ତାପରେ କ'ଣ ହେଲା ନା ହୀରାକୁଦ, ହୀରାକୁଦରେ କ'ଣ ହେଲା ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଛି ହୀରାକୁଦରେ, ତ ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଦ କଣ୍ଟ୍ରି କନଷ୍ଟ୍ରକ୍ଟ ହେଲା ହୀରାକୁଦ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହାଜ୍ ବିନ୍ ବିଲ୍ଟ ଓଭର ମାନ୍ଥ ଆଣ୍ଡ ଡ୍ୟାମ୍ ହାଜ୍ ଫର୍ମ ବାଇ ମ୍ୟାନ୍ ମେଡ୍ ଲେକ୍ ଗୋଟେ ଫର୍ମ କରିଛି, କେତେ 35 ମାଇଲ୍ସ 55 କିଲୋମିଟର ଲଙ୍ଗର ଗୋଟେ ରିଜର୍ଭର ଫର୍ମ ହେଲା, ହୀରାକୁଦ ରିଜର୍ଭର ଫର୍ମ ହେଲା, ସେଟା ଗୋଟେ ମ୍ୟାନ୍ ମେଡ୍ ଲେକ୍ ମଧ୍ୟ ପାଉଛି। ବିଲୋ ଦ ଡ୍ୟାମ୍ ମହାନଦୀ ଟର୍ନ ସାଉଥ ଏଲଙ୍ଗ ଦ ଟର୍ଚର ସ୍ପୋର୍ଟସ ଆଣ୍ଡ ପିଅର୍ସିଂ ଦ ଇଷ୍ଟର୍ନ ଗାର୍ଡ ଥ୍ରୋ ଫରେଷ୍ଟ କ୍ଲାଟ ବେଣ୍ଡିଂ ଇଷ୍ଟ ଏଣ୍ଟର ଦ ଓଡ଼ିଶା ପ୍ଲେନ୍ ଆଟ୍ ନରାଜ। ତାର କ'ଣ ନରାଜଠାରେ ଗୋଟେ କ'ଣ ନରାଜ ବ୍ୟାରେଜ୍ ଅଛି, ଗୋଟେ କଟକର ବ୍ୟାରେଜ୍ ଅଛି ନରାଜରେ, ନରାଜରେ ବ୍ୟାରେଜ୍ ଅଛି ଆଣ୍ଡ ଏଣ୍ଟର ବେ ଅଫ୍ ବେଙ୍ଗଲ କେଉଁଠି, ଫଲ୍ସ ପଏଣ୍ଟ ଜଗତସିଂହପୁର। ତାପରେ କ'ଣ ହେଲା ଏଣ୍ଟର କଲା, ସେଠି ଫଲ୍ ହେଲା କେଉଁଠି, ଜଗତସିଂହପୁର। ତ ଏଇ ଜାଗା ହେଉଛି କ'ଣ ନରାଜ ଅନୁକୂଳରେ କ'ଣ ହେଲା, ଗୋଟେ ଫରେଷ୍ଟ ହିଲ୍ ଆଉ ଫରେଷ୍ଟ ସାତକୋଶିଆ ରହିଛି, ଗୋଟେ ବିରାଟ ବଡ଼ ଗଣ୍ଡ ଜାଣିଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟର ତିକରପଡ଼ା ଫରେଷ୍ଟ ଏରିଆ ସେଇଟା ଦେଖିଲେ ଆମେ କ'ଣ ହେଲା ଟର୍ଚରସ ଫରେଷ୍ଟ ହେଲା କ'ଣ, ମହାନଦୀ ଟର୍ନ ସାଉଥ ଏଲଙ୍ଗ ଟର୍ଚରସ କୋର୍ସ ଆଣ୍ଡ ପିଓର୍ସ ଇଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟ ରିଜିଅନରେ ପ୍ରବେଶ କଲା ମହାନଦୀ। ତ ସେଇଟା ହେଲା କ'ଣ ଟିକରପଡ଼ା ରିଜିଅନ ଦେଖିବା ଆମେ ଫରେଷ୍ଟ ଏରିଆ ପୁରା, ସେଠି ଅଛି କ'ଣ ଆମର ସାତକୋଶିଆ ରେଞ୍ଜ ଅଛି, ସାତକୋଶିଆ ଗଣ୍ଡ ଅଛି। ଦେନ୍ କ'ଣ ହେଲା ନରାଜରେ ରହିଲା, ତାର ଫଲ୍ କଲା କେଉଁଠି, ନରାଜରେ ବ୍ୟାରେଜ୍ ଗୋଟେ କନଷ୍ଟ୍ରକ୍ଟ ହେଇଛି। ଦେନ୍ ଫଲ୍ସ ପଏଣ୍ଟ ହେଲା, ତାର ହେଉଛି ମାଉଥ ହେଲା କେଉଁଠି, ଫଲ୍ସ ପଏଣ୍ଟ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଲା, ଫଲ୍ସ ପଏଣ୍ଟ ଦେଖିବା ତାର ହେଉଛି ମାଉଥ ହେଉଛି ଫଲ୍ସ ପଏଣ୍ଟ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଏଇଟା ହେଲା କ'ଣ ବେ ଅଫ୍ ବେଙ୍ଗଲ ଫ୍ଲୋ କରୁଛି, ଏଇଟା ବେ ଅଫ୍ ବେଙ୍ଗଲ। ତାହେଲେ କ'ଣ ମହାନଦୀ ଭ୍ୟାଲି ଇଜ୍ ବେଷ୍ଟ ନୋନ୍ ଫର ଫର୍ଟାଇଲ୍ ସଏଲ୍ ଆଣ୍ଡ ଫ୍ଲୋରିସିଂ ଏଗ୍ରିକଲଚର, ମହାନଦୀ ଡେଲ୍ଟା କ'ଣ ଫେମସ୍ ହେଉଛି କ'ଣ ଉର୍ବର ମାଟି ଆଉ ଏଗ୍ରିକଲଚର ପର୍ପଜେସ୍ ପାଇଁ ବହୁତ ୟୁଜ୍ଫୁଲ୍ ହୁଏ। ତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ମହାନଦୀର କିଏ ରହିଲା ଓଡ଼ିଶାରେ, ଅଛି ଇବ, ଅଙ୍ଗ, ତେଲ, ଜିରା, ବାଘ, ସାଲ୍କି, କୁଆଁରିଆ। ତ ଏଇଟା କ'ଣ ଓଡ଼ିଶା ଭିତରେ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ। ହାତୀ, ହାତୀ ଅଛି ରେତ, ହାତୀ, ଇନ୍ଦ୍ର, ସୁକ୍ତେଲ, ଲୋୟର ସୁକ୍ତେଲ ପ୍ରୋଜେକ୍ଟ ଯେଉଁଠି ହେଉଛି, ସୁକ୍ତେଲ ରିଭର ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ରେମାଲ, ଉଦନ୍ତି, ଲାନ୍ଥା, ସାପୁଆ, ସାପୁଆ ଡ୍ୟାମ୍ ଗୋଟେ ଅଛି, ସାପୁଆ ଡ୍ୟାମ୍ ତ ଏ ଭୁବନେଶ୍ୱର ନିକଟରେ ଅଛି, ତ ସାପୁଆ ବି ଗୋଟେ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ। ତ ମେଜର ବ୍ରାଞ୍ଚେସ ଆଣ୍ଡ ସବ୍ ବ୍ରାଞ୍ଚେସ ଅଫ୍ ମହାନଦୀ ଆର କ'ଣ ନା କାଠଯୋଡ଼ି, ବିରୂପା, କୁଆଖିଆ, ଦୟା, ଭାର୍ଗବୀ, ଏଗୁଡ଼ା ହେଉଛନ୍ତି କ'ଣ ତାର ବ୍ରାଞ୍ଚ, ମେଜର ବ୍ରାଞ୍ଚ ଆଣ୍ଡ ସବ୍ ବ୍ରାଞ୍ଚ। କୁଶଭଦ୍ରା, ବିଲୁଆଖାଇ, ଦେବୀ, କାଣ୍ଡଲା, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା ଆଣ୍ଡ ବଡ଼ ଗେଙ୍ଗୁଟି। ତ ଏଗୁଡ଼ା ହେଲା କ'ଣ ମେଜର ବ୍ରାଞ୍ଚ ଆଣ୍ଡ ସବ୍ ବ୍ରାଞ୍ଚ ହେଲା, କାଠଯୋଡ଼ି, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଳା, ବିଲୁଆଖାଇ, ଦେବୀ, ଏଗୁଡ଼ା ରହିଲେ କ'ଣ ବ୍ରାଞ୍ଚ ଆଣ୍ଡ ସବ୍ ବ୍ରାଞ୍ଚ ଅଫ୍ ମହାନଦୀ। ତ ମେଜର ବ୍ରାଞ୍ଚେସ ଆଣ୍ଡ ସବ୍ ବ୍ରାଞ୍ଚ ଇନକ୍ଲୁଡ଼ ମହାନଦୀ କ'ଣ ସବୁଗୁଡ଼ା କ'ଣ ବେ ଅଫ୍ ବେଙ୍ଗଲରେ ଫଲ୍ କରିଛନ୍ତି, କିନ୍ତୁ ଦୟାନଦୀ ଆଉ ଗୋଟା ଭାର୍ଗବୀ, ଏଇ ଯୋଉ ଦୁଇଟା ରିଭର ହେଲା ଏଇଟା ଚିଲିକାରେ ଫଲ୍ କରିଛନ୍ତି। ତ ଚିଲିକାରେ କ'ଣ ବହୁତ ଗୁଡ଼ିଏ ରିଭର ଫଲ୍ କରିଛି ବୋଲି ତାର ୱାଟରଟା କ'ଣ ବ୍ରାକିସ୍, ଲୁଣିଆ ନୁହଁ, ନା ଲୁଣିଆ ନା ପିଓର, ତ ବ୍ରାକିସ୍, ସେଥିପାଇଁ ହେଉଛି କ'ଣ ମେଜର ରିଭର ଗୁଡ଼ା କ'ଣ ଚିଲିକାରେ ଫଲ୍ସ କରୁଛି। ତ କଟକ ଆଣ୍ଡ ସମ୍ବଲପୁର ଆର କ'ଣ ଟୁ ଇମ୍ପୋର୍ଟାଣ୍ଟ ସିଟି, ମହାନଦୀ ରିଭର ବ୍ୟାଙ୍କରେ ଇମ୍ପୋର୍ଟାଣ୍ଟ ସିଟି ହେଲେ କଟକ ଆଣ୍ଡ ସମ୍ବଲପୁର ଆଣ୍ଡ ଇମ୍ପୋର୍ଟାଣ୍ଟ କମର୍ସିଆଲ ସେଣ୍ଟର ଇନ୍ ଦାନ୍ସ ଆଣ୍ଡ ଟଲେମି ରିଭର କ'ଣ କରିଥିଲେ ମହାନଦୀ, ଏଇଟା ଗୋଟେ ଏମସିକ୍ୟୁ ହୋଇପାରିବ, ମନଡା ଟଲେମି କ'ଣ ରିଭେ ମହାନଦୀ କ'ଣ କହିଥିଲେ, ମନଦା, ମନଦା ତାଙ୍କ ବୁକ୍ରେ କହିଛନ୍ତି ମହାନଦୀକୁ ମନଦା, ମନଦା।
ତ ବେଶୀ ଦିନ କଲ୍ଟିଭେବଲ ଏରିଆ ଆରାଉଣ୍ଡ 80,000 ସ୍କୋୟାର କିଲୋମିଟର କଲ୍ଟିଭେବଲ ଏଗ୍ରିକଲଚର ପର୍ପଜ ହେଉଛି ଆରାଉଣ୍ଡ 80,000 କିଲୋମିଟର ମହାନଦୀ ଡେଲ୍ଟାର 4% ଅଫ୍ କଣ୍ଟ୍ରିଜ୍ ଟୋଟାଲ କଲ୍ଟିଭେବଲ ଏରିଆ ହେଉଛି କ'ଣ ମହାନଦୀ ଡେଲ୍ଟାରେ ହିଁ ହେଉଛି 80,000 କିଲୋମିଟର ସ୍କୋୟାର। ତାପରେ ରିଭର ଅରିଜିନେଟିଂ ଫ୍ରମ୍ ଇଷ୍ଟର୍ନ ସ୍ଲୋପ୍ ଅଫ୍ ଇଷ୍ଟର୍ନ ଘାଟ। ତ ଇଷ୍ଟର୍ନ ଘାଟ ମେଜରଲି ଏଗୁଡ଼ା ରିଭର ସବୁ ଅରିଜିନ ଓଡ଼ିଶା ଭିତରେ ହିଁ ଅଛି, ଇଷ୍ଟର୍ନ ଘାଟରୁ ଅରିଜିନ କରୁଛି ତ ଓଡ଼ିଶାରେ ହିଁ ଅଛି। ତ ଦେୟାର ଆର୍ ନମ୍ବର ଅଫ୍ ରିଭର ହୁଇଚ୍ କ୍ୟାନ୍ ବି ଟର୍ନ ଏ ଲାର୍ଜ ଲୋକାଲ ରିଭର ୱିଥ୍ ଲିମିଟେଡ୍ ଲେନ୍ଥ ଆଣ୍ଡ ବହୁତ ଛୋଟ ଛୋଟ ରିଭର ଅଛନ୍ତି ଏଗୁଡ଼ା ଆଣ୍ଡ ଲିମିଟେଡ୍ ଭଲ୍ୟୁମ୍ ଅଫ୍ ୱାଟର। ଛୋଟ ରିଭର ଏଗୁଡ଼ା ସ୍ମଲ୍ ଇନ୍ ଦେୟାର ଭ୍ୟାଲି ଲଙ୍ଗ ବିକଜ୍ ରିଭର ଇଜ୍ ଦେୟାର କ'ଣ ବେସ୍ ଆଟ୍ ଲେବୁଲ୍ ଅଫ୍ ଇରୋଜନ୍ ୱିଥ୍ ସର୍ଟ ଲେଣ୍ଥ। ଛୋଟ ଛୋଟ ରିଭର ଗୁଡ଼ା ଅଛନ୍ତି ଇଷ୍ଟର୍ନ ଘାଟରୁ ଯେଉଁଗୁଡ଼ା ବାହାରିଛନ୍ତି ଆଣ୍ଡ ହାଭ୍ ଆପ୍ରୋଚ୍ ଦ ସି ଅନ୍ ଦ କୋଷ୍ଟ ଅଫ୍ ଚିଲିକା। ଚିଲିକା ପାଖରେ କ'ଣ ଫଲ୍ କରୁଛନ୍ତି ସେଗୁଡ଼ା କ'ଣ ଦେଖିବା ନା ବୁଢ଼ାବେଳଙ୍କ ରିଭର। ବୁଢ଼ାବେଳଙ୍କ ଦେଖିଲେ କ'ଣ ମହାନଦୀ ଗୋଟେ ମେଜର ବ୍ରାଞ୍ଚ ରିଭର ହେଲା ବୁଢ଼ାବେଳଙ୍କ। ଅରିଜିନେଟ୍ କୋଉଠି ନା ଶିମିଳିପାଳ ରେଞ୍ଜରୁ ଅରିଜିନେଟ୍ ହେଇଛି, ଶିମିଳିପାଳ ରେଞ୍ଜ ଇନ୍ ଶିମିଳିପାଳ ହିଲ୍ସ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, ସେଇଠୁ କ'ଣ ହେଲା ଅରିଜିନେଟ୍ ହେଲା ବୁଢ଼ାବେଳଙ୍କ ରିଭର। ଆଣ୍ଡ ଟ୍ରାଭେଲ ଟୋଟାଲ ଲେନ୍ଥ ଓନ୍ଲି 198 ମାନେ 200 ନିଅଲି କ'ଣ 200 କିଲୋମିଟର ହେଉଛି ତାର ଲେନ୍ଥ ଆଣ୍ଡ ଏମ୍ଟି ହେଇଛି ଗୋଟେ ବେ ଅଫ୍ ବେଙ୍ଗଲ ଏମ୍ଟି ହେଇଛି। ତ ପ୍ଲଞ୍ଜେସ୍ ଥ୍ରୋ ବରେହି ପାଣି ୱାଟରଫଲ ଗୋଟେ କ'ଣ ସେକେଣ୍ଡ ହାଏଷ୍ଟ ୱାଟରଫଲ ଇନ୍ ଇଣ୍ଡିଆ ବରେହି ପାଣି ଫଲ୍ସ ସେଇଟା କେଉଁଠି ଅଛି ନା ଏଇ ରିଭର ପ୍ଲଞ୍ଜେସ୍ ଥ୍ରୋ ବରେହି ପାଣି ଫଲ୍ସ ଇନ୍ ଶିମିଳିପାଳ ନ୍ୟାସନାଲ ପାର୍କରେ ଅଛି। ଏଇଟା ଗୋଟେ ଏମ୍ସିକ୍ୟୁ ହେଇପାରିବ କେଉଁ ୱାଟରଫଲ୍ ଅଛି ତ ବରେହି ପାଣି। ଇଫ୍ ଇଟ୍ ଦେନ୍ ଫ୍ଲୋ ଇନ୍ ଟୁ ନର୍ଥଲି ଡିରେକ୍ସନ୍ ଅଫ୍ କ'ଣ ଟୁ ଦ ଭିଲେଜ୍ କ'ଣ କରଞ୍ଜିଆପାଳ ଇନ୍ ବାଙ୍ଗିରିପୋଷି ସୁନ୍ଦର ସରି ବାଙ୍ଗିରିପୋଷି ହେଲା କେଉଁଠି କେଉଁଝର ଡିଷ୍ଟ୍ରିକ୍ଟ। ଦେୟାର ଫୋର୍ ଇଟ୍ ଟର୍ନ୍ସ ଟୁ ନର୍ଥ ଇଷ୍ଟ ଆଣ୍ଡ ଫ୍ଲୋ ଥ୍ରୋ ରେଲୱେ ଟ୍ରାକ୍ ଅଫ୍ ଟୁ ଝଙ୍କ ପାହାଡ଼ି। ଦେୟାର ଇଟ୍ ଚେଞ୍ଜେସ୍ କୋର୍ସ ସାଉଥ୍ ଆଣ୍ଡ ମିଟ୍ ଦ କତ୍ରା ନାଳା ମିଟ୍ କଲା ଦେନ୍ ରିଭର ପାସେସ୍ ଥ୍ରୋ ବାରିପଦା। ବାରିପଦାକୁ ବି ଯାଇଛି ବାରିପଦାରେ ପାସେସ୍ କରିଛି ଆଣ୍ଡ ଲେଟର୍ ଫ୍ଲୋ ଫ୍ରମ୍ ବାଲେଶ୍ୱର ଆଣ୍ଡ ଡିଷ୍ଟ୍ରିକ୍ଟ ଆଣ୍ଡ ଇଟ୍ କ'ଣ ଟ୍ରେନ୍ ଇଣ୍ଟୁ ବେ ଅଫ୍ ବେଙ୍ଗଲ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏଣ୍ଟ କରି ବେ ଅଫ୍ ବେଙ୍ଗଲରେ ଫଲ୍ ହେଲା। ତ ବେସିକାଲି କ'ଣ ହେଲା ନା ଅରିଜିନ୍ ହେଲା ଏହାର କ'ଣ ଶିମିଳିପାଳ ହିଲ୍ର ମୟୂରଭଞ୍ଜରେ କ'ଣ ଅରିଜିନେଟ୍ ହେଲା ତାର ବରେହି ପାଣି କ'ଣ ବରେହି ପାଣି ଫଲ୍ସରେ ରିଭର ହେଲା ବରେହି ପାଣି ଫଲ୍ସ ଦେଇକି ପାସ୍ କରିଛି। ଦେନ୍ କ'ଣ ହେଲା ନା କରଞ୍ଜିଆ ଭିଲେଜ୍ ବାଙ୍ଗିରିପୋଷି କରିକି ବାଙ୍ଗିରିପୋଷି ଦେଇକି କ'ଣ ହେଲା ନର୍ଥ ଇଷ୍ଟ ଫ୍ଲୋ କରିକି କ'ଣ ହେଲା ନା ଛଙ୍କ ପାହାଡ଼ି ରିଭର ରିଭର ଦେଇ ପାସ୍ କଲା। ଦେନ୍ କ'ଣ ହେଲା ସେଇଠୁ ଚେଞ୍ଜ କଲା କ'ଣ ସାଉଥ କୋଷ୍ଟଟା ଚେଞ୍ଜ କରିଛି ସାଉଥକୁ ସାଉଥ ଡିରେକ୍ସନ୍ ଦେନ୍ କଟ୍ରା ନାଳା ସହିତ ମିଟ୍ କଲା ତାର ପାସେସ୍ ଥ୍ରୋ ବାରିପଦା ଦେନ୍ ଟ୍ରେନ୍ ହେଇଛି ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବେ ଅଫ୍ ବେଙ୍ଗଲ ଟ୍ରେନ୍ ହେଲା। ତ ଏଇଟା କ'ଣ ରିଭର ହେ ଷ୍ଟ୍ରଙ୍ଗ ଇରୋସିଭ୍ କାପାସିଟି କ'ଣ ପାଇଁ ନା ଏହାର ହାୟର ସ୍ଲୋପ୍ ଭ୍ୟାଲ୍ୟୁ ଅଛି ତ ହାୟର ସ୍ଲୋପ୍ ଅଛି ଷ୍ଟିପ୍ ସ୍ଲୋପ୍ ଅଛି ଆଣ୍ଡ ଶିମିଳିପାଳରେ କ'ଣ ଷ୍ଟିପ୍ ସ୍ଲୋପ୍ ପାହାଡ଼ ଏରିଆରୁ ଅରିଜିନେଟ୍ କରିଛି ଆଣ୍ଡ ଆଭରେଜ୍ ରେନ୍ଫଲ୍ ହେଉଛି କ'ଣ ସେଠି ବହୁତ ରେନ୍ଫଲ୍ ଅଧିକ ହେଇଥାଏ ସେ ରିଜିଅନ୍ରେ ହାଏଷ୍ଟ ରେନ୍ଫଲ୍ ହେଲା 150 ସେଣ୍ଟିମିଟର ଅଧିକ ରେନ୍ଫଲ୍ ହେଉଛି ଦଶ ବାରିପଦା ପ୍ଲାଟୁ ହେଉଛି ହାଇଲି ଇରୋଡେଡ୍ ଯେହେତୁ କ'ଣ ଷ୍ଟିପ୍ ସ୍ଲୋପ୍ ରହୁଛି ତାପରେ ରିଭର କ'ଣ ଫ୍ଲୋ ବି ବହୁତ ଅଧିକା ରହୁଛି ତ ସେଥିପାଇଁ ଇରୋଜନ୍ ଆକ୍ଟିଭିଟି ବହୁତ ଅଧିକା ଦେଖାଯାଉଛି। ତ ପ୍ରୋମିନେଣ୍ଟ ଟ୍ରିବ୍ୟୁଟାରୀ ବୁଢ଼ାବେଳ କିଏ ପାଲପାଲା ସୁନେଇ କାଳୁ ସଞ୍ଜ ଦେଓ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ଅଛି ଦେଓ ଯୋଉଟା ହେଇଛି ଆଣ୍ଡ ଗଙ୍ଗାହାରି ଆଣ୍ଡ କାଟ୍ରା ତ ଏଗୁଡ଼ା ହେଉଛି ତାର କ'ଣ ମେଜର ଟ୍ରିବ୍ୟୁଟାରୀ। ଦେନ୍ ଦେଖିବା ସାଳନ୍ଦୀ ରିଭର ଅରିଜିନେଟ୍ କେଉଁଠି ଅଛି ମେଘାସିନୀ ହିଲ୍ରୁ ଅରିଜିନେଟ୍ ହେଲା ସାଳନ୍ଦୀ ରିଭର ବାଲେଶ୍ୱର ମୟୂରଭଞ୍ଜ କେଉଁଝର ଆଣ୍ଡ ଭଦ୍ରକ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ପାସ୍ ହେଲା। ମୟୂରଭଞ୍ଜ କେଉଁଝର ଆଣ୍ଡ ଭଦ୍ରକରେ ପାସ୍ କଲା ଟୋଟାଲ ଲେନ୍ଥ ରହିଲା କେତେ 144 କିଲୋମିଟର ଆମେ ଦେଖିଲେ ଇଷ୍ଟର୍ନ ଘାଟ ଯେତିକି ରିଭର ଅରିଜିନେଟ୍ କରିଛି ତାର ଲେନ୍ଥ ଗୁଡ଼ା ବହୁତ କମ୍ ରହୁଛି ପୋଷ୍ଟ ଅଫ୍ ଏ କ୍ୟାଚମେଣ୍ଟ ଏରିଆ 793 କିଲୋମିଟର ଓନ୍ଲି କ୍ୟାଚମେଣ୍ଟ ଏରିଆ ଆଣ୍ଡ ରିଭର ହାରନେଷ୍ଟ ଇରିଗେସନ୍ ପର୍ପଜ ହଦଗଡ଼ ଠାରେ ଗୋଟେ କ'ଣ ହେଇଛି ଡ୍ୟାମ୍ କନଷ୍ଟ୍ରକ୍ଟେଡ୍। ହଦଗଡ଼ ଡ୍ୟାମ୍ ଜାଣିଥିବେ ହଦଗଡ଼ ଠାରେ ଡ୍ୟାମ୍ କନଷ୍ଟ୍ରକ୍ଟେଡ୍ ଇଜ୍ କଲ୍ ସାଳନ୍ଦୀ ଡ୍ୟାମ୍ ତାକୁ ସାଳନ୍ଦୀ ଡ୍ୟାମ୍ ମଧ୍ୟ କୁହନ୍ତି। ହଦଗଡ଼ ଠାରେ ଯେଉଁ ଡ୍ୟାମ୍ ଅଛି ହଦଗଡ଼ ଡ୍ୟାମ୍ ବା ସାଳନ୍ଦୀ ଡ୍ୟାମ୍ ମଧ୍ୟ ତାକୁ କୁହନ୍ତି। ତ ରିଭର ଡ୍ରେନ୍ ଇଣ୍ଟୁ ବେ ବେଙ୍ଗଲ ଥ୍ରୋ ଇଣ୍ଡିପେଣ୍ଡେଣ୍ଟ ମାଉଥ ଇଟ୍ସ ଓନ୍ ବଟ୍ ଇଟ୍ ଡିସ୍ଚାର୍ଜ ଏଠି ୱାଟର କୋଉଠି ବ୍ରାହ୍ମଣୀରେ ଏହାର ୱାଟର ଡିସ୍ଚାର୍ଜ କରିଛି ଚାନ୍ଦବାଲି ଠାରେ। ଚାନ୍ଦବାଲି ଠାରେ କ'ଣ ହେଲା ନା ୱାଟର ଡିସ୍ଚାର୍ଜ କରିଛି କୋଉଠି ବ୍ରାହ୍ମଣ ସହିତ ବ୍ରାହ୍ମଣୀରେ ୱାଟର ଡିସ୍ଚାର୍ଜ କଲା ଚାନ୍ଦବାଲିରେ। ଦେଖିବା ଋଷିକୁଲ୍ୟା ଋଷିକୁଲ୍ୟା କେଉଁଠି ଅରିଜିନେଟ୍ ଋଷ୍ୟମାଳା ହିଲ୍ ଇନ୍ ଇଷ୍ଟର୍ନ ଘାଟ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଋଷ୍ୟମାଳା ହିଲ୍ରୁ ଅରିଜିନେଟ୍ ହେଲା ଆଣ୍ଡ ଫ୍ଲୋ ଥ୍ରୋ ଛତରପୁର ଗଞ୍ଜାମରେ ଦେଇ ଫ୍ଲୋ କରୁଛି। ଋଷିକୁଲ୍ୟା ହାଜ୍ ୱେଲ୍ ଡେଭଲପ୍ଡ କ୍ୟାଚମେଣ୍ଟ ବେସିନ୍ ବଟ୍ ହାଜ୍ ଫେଲ୍ ଟୁ ଡେଭଲପ୍ ଡେଲ୍ଟା କିନ୍ତୁ ଡେଲ୍ଟା ଡେଭଲପ୍ କରିପାରିନି ଏଇଟା କ୍ୟାଚମେଣ୍ଟ ବେସିନ୍ ୱେଲ୍ ଡେଭଲପ୍ ବଟ୍ ଡେଲ୍ଟାରେ ହେବନି କ'ଣ ପାଇଁ ନା ଡ୍ୟୁ ଟୁ ଷ୍ଟ୍ରଙ୍ଗ ଅଫସୋର୍ କରେଣ୍ଟ ଇନ୍ ଦ ମାଉଥ ଅଫସୋର୍ କରେଣ୍ଟ ଷ୍ଟ୍ରଙ୍ଗ ଅଫସୋର୍ କରେଣ୍ଟ ଯେଉଁ କ'ଣ ହେଲା ନା ଡେଲ୍ଟା ଡେଭଲପ୍ ହୋଇପାରିଲା ନାହିଁ। ତ ପ୍ରୋମିନେଣ୍ଟ ଟ୍ରିବ୍ୟୁଟାରୀ ଅଫ୍ ରିଭର ଋଷିକୁଲ୍ୟା ଗୋଟେ ପଦ୍ମା ରିଭର ବୋରିଙ୍ଗାନାଳା ଜୋରୋ ବଡ଼ ନଦୀ ବାଘୁଆ ଥନେଇ ଘୋଡ଼ାହାଡ଼। ଘୋଡ଼ାହାଡ଼ ଡ୍ୟାମ୍ ବି ଗୋଟେ ଅଛି ତ ଏଗୁଡ଼ା କ'ଣ ମେଜର ହେଲା ଟ୍ରିବ୍ୟୁଟାରୀ ଅଫ୍ ଋଷିକୁଲ୍ୟା। ଦ ରିଜର୍ଭର କନଷ୍ଟ୍ରକ୍ଟେଡ୍ ଆଟ୍ ସୋରଡ଼ା। ସୋରଡ଼ାରେ ଗୋଟେ ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଛି ସୋରଡ଼ା ଆଣ୍ଡ ଭଞ୍ଜନଗର। ସୋରଡ଼ା ଆଣ୍ଡ ଭଞ୍ଜନଗର ଡ୍ୟାମ୍ କେଉଁଠି ଅଛି ନା ଋଷିକୁଲ୍ୟା ରିଭରରେ ଋଷିକୁଲ୍ୟାରେ ଋଷିକୁଲ୍ୟାରେ ଅଛି କ'ଣ ସୋରଡ଼ା ଆଉ କ'ଣ ଭଞ୍ଜନଗର ଡ୍ୟାମ୍। ସୋରଡ଼ା ଆଉ ଭଞ୍ଜନଗର ଦୁଇଟା ଡ୍ୟାମ୍ କନଷ୍ଟ୍ରକ୍ଟ ହେଲା କେଉଁଠି ନା ଋଷିକୁଲ୍ୟା ରିଭର ଫର ଇରିଗେସନ୍ ପ୍ରପୋଜ। ଦେନ୍ ରହିଲା କ'ଣ ଜାମ୍ଭିରା ରିଭର। ଜାମ୍ଭିରା ରିଭର କ'ଣ ଅରିଜିନେଟ୍ ହେଇଛି କ'ଣ ଚନ୍ଦ୍ରା ରିଜର୍ଭ ଫରେଷ୍ଟ ମୟୂରଭଞ୍ଜରୁ ହେଇଛି ଚନ୍ଦ୍ରା ରିଜର୍ଭ ଫରେଷ୍ଟରୁ ଆଣ୍ଡ ଟ୍ରାଭେଲ କେତେ 90 କିଲୋମିଟର ଡିଷ୍ଟାନ୍ସ ଓନ୍ଲି 90 କିଲୋମିଟର ଡିଷ୍ଟାନ୍ସ ଦେନ୍ ଫଲ୍ ଅଫ୍ ବେ ଅଫ୍ ବେଙ୍ଗଲରେ। ତ ୟାର ଟ୍ରିବ୍ୟୁଟାରୀ କିଏ ରହିଲା ମହାନ୍ତି ଗୁଲ୍ଫା ସୁରୁଡ଼ି ମୁରଲୀ ସାନ ହଂସକରା ମେଜର ରହିଲା ଟ୍ରିବ୍ୟୁଟାରୀ ରହିଲା। ଦେନ୍ ରହିଲା କ'ଣ ନା ଆମେ ଦେଖିଲେ କ'ଣ ରିଭର ଅରିଜିନେଟ୍ ଫ୍ରମ୍ ଛୋଟନାଗପୁର ପ୍ଲାଟୁ ଦେନ୍ ଅମରକଣ୍ଟକ ଦେନ୍ ଦେଖିଲେ ଆମେ ଇଷ୍ଟର୍ନ ଘାଟ ଦେନ୍ ଦେଖିବା ରିଭର ଅରିଜିନେଟ୍ ଫ୍ରମ୍ କେଉଁଝର ପ୍ଲାଟୁରୁ କେଉଁ ରିଭର ଅରିଜିନେଟ୍ କରୁଛନ୍ତି। ବୈତରଣୀ ଜାଣିଛନ୍ତି କେଉଁଝରରୁ ଅରିଜିନେଟ୍ ହେଇଛି ବୈତରଣୀ ପୁର୍ଣ୍ଣାଶିକାରୁ। ତ ବୈତରଣୀ ତ ମେଜର ରିଭର ଗୋଟେ ଓଡ଼ିଶାରେ ରହିଲା ସିକ୍ସ ମେଜର ରିଭର ମିଡିଲ କୋଷ୍ଟାଲ ପ୍ଲେନ୍ ଫର୍ମ ହେଇଛି କ'ଣ ବୈତରଣୀ ରିଭର ମିଡିଲ କୋଷ୍ଟାଲ ପ୍ଲେନ୍ ଫର୍ମ କରିଛି ବୈତରଣୀ ମହାନଦୀ ଆଉ ବ୍ରାହ୍ମଣୀ ମିଶିକି କ'ଣ ହେଲା ମିଡିଲ କୋଷ୍ଟାଲ ପ୍ଲେନ୍ କରିଛନ୍ତି ଯେଉଁ ଏକ୍ସଟ୍ରା ଡେଲ୍ଟା ରିଜିଅନ୍ କୁହନ୍ତି ଓଡ଼ିଶାର କୋଷ୍ଟାଲ ପ୍ଲେନ୍କୁ। ତ ମିଡିଲ କୋଷ୍ଟାଲ ପ୍ଲେନ୍ କିଏ ତିନିଟା ରିଭର ଫର୍ମ କଲେ ବୈତରଣୀ ମହାନଦୀ
ବନାସ କେତେ ଯେତେବେଳେ ଆରମ୍ଭ ହେଲା ତ ଅଣ୍ଡରଗ୍ରାଉଣ୍ଡ ହାଫ୍ କିଲୋମିଟର ପାଖାପାଖି କ'ଣ ହେଲା ନା ଅଣ୍ଡରଗ୍ରାଉଣ୍ଡରେ ଫ୍ଲୋ ହେଇଛି ହାଫ୍ କିଲୋମିଟର ପାଖାପାଖି। ତ ଅରିଜିନେଟ୍ ହେଇଛି କେଉଁଠି ଆମର ନା କେଉଁଝର ପ୍ଲାଟି ଗୁନାସିଗାର। ତ ବୈତରଣୀ ନଦୀ ଜାଣିଛନ୍ତି ଗୁନାସିଗାର ଗୁପ୍ତ ଗଙ୍ଗା ମଧ୍ୟ କୁହନ୍ତି, କାଓ ନୋଜ ସେପ୍ ଯେଉଁଟା ହେଇଛି ସେଇଟା ସେଥିପାଇଁ କହନ୍ତି କ'ଣ ଗୁପ୍ତ ଗଙ୍ଗା କୁହନ୍ତି। ଆର ବିଗିନିଂ ରେ କ'ଣ ଷ୍ଟୋନ୍ ଲାଗି କାଓ ନଷ୍ଟ ହେଲେ ମାନେ ବୈତରଣୀ ଯେଉଁ ଓନ୍ଲି ରିଭର ଅରିଜିନେଟିଂ ଫ୍ରମ୍ କେଉଁଝର ପ୍ଲାଟି ଟୁ ଓନ୍ଲି ରିଭର ହେଉଛି ବୈତରଣୀ ଅରିଜିନେଟ୍ କରିଛି। ତ ଫଲୋଇଙ୍ଗ ଫର ଅଲମୋଷ୍ଟ ହାଫ୍ କିଲୋମିଟର ରିଭର ଅଣ୍ଡରଗ୍ରାଉଣ୍ଡ ରେ ଫ୍ଲୋ ହେଇଛି, ମାଟି ତଳେ ଯାଇଛି। ତ ରିଫର୍ସ ଟୁ କ'ଣ ଗୁପ୍ତ ଗଙ୍ଗା, ସେଥିପାଇଁ ତାକୁ କୁହନ୍ତି ଗୁପ୍ତ ଗଙ୍ଗା। କ'ଣ ବୈତରଣୀ, ବୈତରଣୀ ବହୁତ ଇମ୍ପୋର୍ଟାନ୍ସ ଅଛି, କ'ଣ ବହୁତ ପିଓର ପିଓର ରିଭର ହୋଲି ରିଭର ବୈତରଣୀ କୁହନ୍ତି, ବହୁତ ଇମ୍ପୋର୍ଟାନ୍ସ ଅଛି ମହାଭାରତରେ ମଧ୍ୟ ଉଲ୍ଲେଖ ଅଛି। ତ ବୈତରଣୀ ବିଗିନିଂ ସର୍ଭ ଆଜ୍ ମାଇନର ଷ୍ଟେଜ୍ ଅଫ୍ ବର୍ଡର ବିଟୁଇନ୍ ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ ଭିତରେ ବର୍ଡର ଫର୍ମ କରିଛି। ମାଇନର ଷ୍ଟେଜ୍ ରହିଛି କ'ଣ ଓଡ଼ିଶା ଆଉ ଝାଡ଼ଖଣ୍ଡ ଭିତରେ ବର୍ଡର ଫର୍ମ କରିଛି, ଓଡ଼ିଶା ଆଉ ଝାଡ଼ଖଣ୍ଡ। ତ ଦ ରିଭର ଏଣ୍ଟର ପ୍ଲେନ ଫର୍ମ ଡେଲ୍ଟା ଜୋନ୍, ଏଟା ଆଖୁଆପଦାରେ ଗୋଟେ ଡେଲ୍ଟା ଜୋନ୍ ଫର୍ମ ଅଛି ଆଫ୍ଟର ଜଏନିଂ ବ୍ରାହ୍ମଣୀ ଆଡ଼େ ଧାମରା। ଦେଖିଲେ କ'ଣ ବ୍ରାହ୍ମଣୀକି ଜଏନ୍ କରିଛି ଧାମରା ଠାରେ, ତ ଏଇ ଯେ ଏଇ ରିଜନରେ କରିଛି, ଏଇଠି ଏଇଠି କ'ଣ ଜଏନ୍ କଲା ବ୍ରାହ୍ମଣୀକି, ବ୍ରାହ୍ମଣୀକି ଜଏନ୍ କଲା ଏଇଠି ଧାମରାରେ, ଏଇ ରିଜନଟା ହେଉଛି କ'ଣ ଧାମରା, ଧାମରାରେ ଜଏନ୍ କଲା, ଏଇଠି ଜଏନ୍ କରିକି ଏଇଠି ବେ ଅଫ୍ ବେଙ୍ଗଲରେ ଫ୍ଲୋ କଲା। ଧାମରା ଆଉଟଲେଟ୍ ଆଟ୍ ଚାନ୍ଦବାଲି। ତ ଦ ରିଭର କଣ୍ଟିନ୍ୟୁସ୍ 360 କିଲୋମିଟର, 360 କିଲୋମିଟର ଲେନ୍ଥ ହେଉଛି ଆର। ତାର ବୁଢ଼ୀ କଞ୍ଜରୀ ଆର୍ଦେଇ ଅମ୍ବାରା ମୁଷାଲ କୁସେଇ ଶାଳନ୍ଦୀ ଆର କ'ଣ ବୈତରଣୀ ରହୁଛନ୍ତି ମେଜର ଟ୍ରିବ୍ୟୁଟାରୀ ହେଉଛନ୍ତି। ଦେନ୍ ଅପର ବୈତରଣୀ ବେସିନ୍ ଅର୍ ଦ ୱେଷ୍ଟର୍ଣ୍ଣ ସ୍ଲୋପ୍ ଅଫ୍ ଇଷ୍ଟର୍ଣ୍ଣ ଘାଟ ଇଜ୍ ୱାନ୍ ଅଫ୍ ଦ ପ୍ଲାଟୁ କମ୍ପ୍ରାଇଜ୍ କ'ଣ ସେଣ୍ଟ୍ରାଲ ପ୍ଲାଟୁ କରୁଛି, ୱାନ୍ ଅଫ୍ ଦ ଫାଇଭ୍ ମେଜର ମର୍ଫୋଲୋଜିକାଲ ଜୋନ୍। ତାର ଇରିଗେସନ୍ ହେଉଛି କ'ଣ 61,920 ହେକ୍ଟର କ'ଣ ଇରିଗେସନ୍ ପ୍ରୋଭାଇଡ୍ କରୁଛି ଡ୍ୟାମ୍ ଆଉ ବ୍ୟାରେଜରେ। ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଯଦି ପଚାରିବ ବୈତରଣୀର କିଏ ଶାଳନ୍ଦୀ ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ତାର ତ ପ୍ରୋଜେକ୍ଟେଡ୍ ଭୀମକୁଣ୍ଡ ଆଣ୍ଡ ଅପର ବୈତରଣୀ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ହେଇଛି କ'ଣ ପାଇଁ ନା ଇରିଗେସନ୍ ନା ଫ୍ଲଡ୍ କଣ୍ଟ୍ରୋଲ କରିବା ପାଇଁ ହେଇଛି, ସେଇଟା କନଷ୍ଟ୍ରକ୍ଟ କରିବା ପ୍ଲାନ୍ କରାଯାଇଛି। ଫ୍ଲଡିଂ ଅକର୍ସ ରେଗୁଲାର ବେସିସ୍ ବୈତରଣୀ, ତ ଯାଜପୁର ମେନଲି ଆଫେକ୍ଟେଡ୍ ହୋଇଥାଏ କେଉଁଟା ବୈତରଣୀ ଦ୍ୱାରା। ତା ତ ଏଇଠି ପାର୍ଟ ଅଫ୍ ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରି ବିଟୁଇନ୍ ବାଲେଶ୍ୱର ଆଣ୍ଡ ଅନ୍ଡିଭାଇଡେଡ୍ କଟକ ଭିତରେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରୁଛି ବାଲେଶ୍ୱର ଆଣ୍ଡ ଅନ୍ଡିଭାଇଡେଡ୍ କଟକ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ପ୍ରାୟ ପଡ଼େ, ଭିତରକନିକା ଫର୍ମ ହେଇଛି କେଉଁ ପରିବାର ଦ୍ୱାରା, ବ୍ରାହ୍ମଣୀ ବୈତରଣୀ ଡେଲ୍ଟାରୁ ଫର୍ମ ହେଇଛି, ଏଇଟା ପଡ଼ିଥିଲା ଓପିଏସ୍ସି କି ୟୁପିଏସ୍ସିରେ ପଡ଼ିଥିଲା। ଏଇଟା ବ୍ରାହ୍ମଣୀ ଆଉ ବୈତରଣୀ ରିଭର ମିଶିକି ଯେଉଁ ଡେଲ୍ଟା ଫର୍ମ ହେଇଛି ସେଠି କ'ଣ ଭିତରକନିକା ଡେଲ୍ଟାରୁ ମେନ୍ ହେଇଛି, କ'ଣ ଭିତରକନିକା କ୍ରିଏଟ୍ ହେଇଛି ବ୍ରାହ୍ମଣୀ ଆଉ ବୈତରଣୀ ଡେଲ୍ଟାରୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ଦେନ୍ ଦେଖିବା ରିଭର ଅରିଜିନେଟିଂ ଫ୍ରମ୍ ଇଷ୍ଟର୍ଣ୍ଣ ଘାଟ। ତ ଏଇଟା ଦେଖିଲେ କ'ଣ ରିଭର ଅରିଜିନେଟ୍ ଫ୍ରମ୍ ଇଷ୍ଟର୍ଣ୍ଣ ସ୍ଲୋପ୍ ଅଫ୍ ଇଷ୍ଟର୍ଣ୍ଣ ଘାଟ, ବଟ୍ ଏବେ ଦେଖିବା ଆମେ କ'ଣ ରିଭର ଅରିଜିନେଟିଂ ଡାଇରେକ୍ଟଲି ଫ୍ରମ୍ ଇଷ୍ଟର୍ଣ୍ଣ ଘାଟରୁ କୋଉଟା ଅରିଜିନେଟ୍ ହେଇଛି, ବାହୁଡ଼ା ରିଭର ହେଇଛି ଗୋଟେ, ବାହୁଡ଼ା ବଂଶଧାରା ଏଗୁଡ଼ା ମେଜର ରିଭର। ତ ବାହୁଡ଼ା କେଉଁଠୁ ଅରିଜିନେଟ୍ ହେଇଛି, ଲୁବା ଭିଲେଜ୍ ଫ୍ରମ୍ ସିଙ୍ଗରାଜ ହିଲ୍ସ ହେଇଛି ଗଜପତି ଡିଷ୍ଟ୍ରିକ୍ଟର, ସିଙ୍ଗରାଜ ହିଲ୍ସରୁ ଅରିଜିନେଟ୍ ହେଇଛି। ତ ବାହୁଡ଼ା ରିଭର ଆଣ୍ଡ ଏଇଠି ଫ୍ଲୋ ଥ୍ରୁ ନର୍ଥ ଡିରେକ୍ସନ ଅଫ୍ 55 କିଲୋମିଟର, ଦେନ୍ ସାଉଥ୍ ଡିରେକ୍ସନ କଲା 17 କିଲୋମିଟର ଫ୍ଲୋ କରିକି ଦେନ୍ ଏଣ୍ଟର କଲା କ'ଣ ଓଡ଼ିଶା, ସରି ଏଣ୍ଟରିଂ ଆନ୍ଧ୍ରପ୍ରଦେଶକୁ ଏଣ୍ଟର କରିଛି। ଦେନ୍ ଏଇଠି ଟର୍ନ୍ସ ନର୍ଥ ଇଷ୍ଟ ଡିରେକ୍ସନ 6 କିଲୋମିଟର ଓଡ଼ିଶା, ପୁଣି କ'ଣ କଲା ନା ପୁଣି ଓଡ଼ିଶାକୁ ରି ଏଣ୍ଟର କଲା। ଏଣ୍ଡ ଏଇଠୁ ବେ ଅଫ୍ ବେଙ୍ଗଲ ହେଉଛି କେଉଁଠି, ଇଚ୍ଛାପୁର ମାସେସରେ ବେ ଅଫ୍ ବେଙ୍ଗଲ ଏଣ୍ଟର କଲା, ଆନ୍ଧ୍ରପ୍ରଦେଶର ଇଚ୍ଛାପୁରରେ ବେ ଅଫ୍ ବେଙ୍ଗଲକୁ ଏଣ୍ଟର କରିଛି। ଦ ବଂଶଧାରା ରିଭର କ'ଣ ହେଲା ନା ଅରିଜିନେଟ୍ ଫ୍ରମ୍ ଫ୍ଲାଙ୍କସ୍ ଅଫ୍ ଦୁର୍ଗା କଙ୍ଗର ହିଲ୍ ଅର୍ ଲିଙ୍ଗରାଜ ହିଲ୍ସ ମଧ୍ୟ କହନ୍ତି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଉଛି ଅରିଜିନ, ଲିଙ୍ଗରାଜ ହିଲ୍ ବା ଦୁର୍ଗା କଙ୍ଗର ହିଲ୍ରୁ ଅରିଜିନ ହେଇଛି। ଆଣ୍ଡ କ'ଣ ଏଇଟା ପାସ୍ କରିଛି କେଉଁଠୁ, ବଂଶଧାରା ନେମ୍ର ଏନିଂ କ'ଣ ହେଲା ବଂଶଧାରା, ମାନେ କ'ଣ ବାମ୍ବୋ ଟ୍ରି ବାମ୍ବୋ ଫରେଷ୍ଟ ଭିତରେ ଏଇଟା ପାସ୍ କରିଛି, ବାମ୍ବୋ ଫରେଷ୍ଟରେ ପାସ୍ କରିଛି ବୋଲି ରିଭର ହେଲା କ'ଣ ବଂଶଧାରା। ତ ଡ୍ରେନିଂ କ'ଣ ଗୁଣପୁର ପ୍ଲାଟି କୋରାପୁଟର ଗୁଣପୁର ଡ୍ରେନ୍ କଲା ବିଟୁଇନ୍ ରାୟଗଡ଼ା ଆଣ୍ଡ ପାରଳାଖେମୁଣ୍ଡି, ଆଣ୍ଡ ରିଭର ଟ୍ରାଭର୍ସ ଟୋଟାଲ ଡିଷ୍ଟାନ୍ସ 239 କିଲୋମିଟର ରହୁଛି, ତାର ଲେନ୍ଥ ରହିଲା। ଦେନ୍ ଫଲ୍ କଲା କେଉଁଠି ବେ ଅଫ୍ ବେଙ୍ଗଲ ଫଲ୍ କରିଛି, ତ 150 କିଲୋମିଟର 239, 150 କିଲୋମିଟର କେବଳ ଓଡ଼ିଶାରେ। ଦେନ୍ କ'ଣ ଆନ୍ଧ୍ରପ୍ରଦେଶରେ ଅଛି ରେସ୍ଗୁଡ଼ା, ପ୍ରୋମିନେଟ୍ ଟ୍ରିବ୍ୟୁଟାରୀ ଗୋଟେ ହେଲା ବଂଶଧାରାର ଭାଙ୍ଗି ବେଡ଼ଗୁଡ଼ା ରାଇଟ୍ ସାଇଡ୍ ରହିଲା, ବଡ଼ ନାଳ ଚନ୍ଦୁଆଟା ପଣ୍ଡକ ପଣ୍ଡକ ନାଳ ଆଣ୍ଡ କ'ଣ ହରଭାଙ୍ଗି ଏଗୁଡ଼ା ହେଲା କ'ଣ ତାର ମହେନ୍ଦ୍ର କନ୍ୟା, ଗୋଟେ ମେଜର ରିଭର ହେଉଛି ମହେନ୍ଦ୍ର କନ୍ୟା, ତ ଏଗୁଡ଼ା ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଲା, କାହାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଲା ବଂଶଧାରାର। ତାପରେ ହେଲା ନାଗାବଳୀ ରିଭର, ନାଗାବଳୀ ରିଭର କ'ଣ ହେଲା ନା ବିଜିପୁର ହିଲ୍ସରୁ ଅରିଜିନେଟ୍ ହେଲା, ବିଜିପୁର ହିଲ୍ସ କୋଉଠି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲାଖପାଲ ଠାରେ, ବିଜିପୁର ହିଲ୍ ଅରିଜିନେଟ୍ ନାଗାବଳୀ, ଟୋଟାଲ ଲେନ୍ଥ ହେଲା 217 କିଲୋମିଟର। ଏଇଟା ମଧ୍ୟ ଓଡ଼ିଶା ଇଣ୍ଟରଷ୍ଟେଟ୍ ରିଭର, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଭିତରେ 125 କିଲୋମିଟର ଅଛି, ଓଡ଼ିଶାରେ ରିମେନିଂ ହେଉଛି ଆନ୍ଧ୍ରପ୍ରଦେଶରେ, ସବୁ ଇଣ୍ଟରଷ୍ଟେଟ୍ ରିଭର ଗୁଡ଼ା ରହିଲା। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଉନ୍ କୋଉଠି, ରାୟଗଡ଼ା ଟାଉନ୍ ଅଛି, ରାୟଗଡ଼ା ନାଗାବଳୀ ବ୍ୟାଙ୍କରେ ରାୟଗଡ଼ା ଅଛି। ତାର ରହିଲା କ'ଣ ଆଉ ଗୋଟେ ହେଲେ ଗୋଦାବରୀ ସିଷ୍ଟମ, ମାନେ ଏଗୁଡ଼ା ସବୁ ହେଉଛନ୍ତି କ'ଣ ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ ରିଭର, ଅରିଜିନେଟ୍ ହେଇଛନ୍ତି ଓଡ଼ିଶାରୁ କିନ୍ତୁ ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ। ମେନ୍ ଟ୍ରିବ୍ୟୁଟାରୀ କିଏ ରହିଲା, ସିଲେରୁ ରହିଲା କ'ଣ ଗୋଦାବରୀ, ମେନ୍ ଟ୍ରିବ୍ୟୁଟାରୀ ହେଲା ସିଲେରୁ। ତ ରହିଲା ଦେଖିବା ତାର ବେସିକାଲି କ'ଣ ସିଲେରୁ ଆଣ୍ଡ ସବରି ରହିଲା, ଗୋଟେ ମେଜର ରିଭର ହେଲା ସିଲେରୁ ଆଉ ସବରି, ମେଟ୍ କୋଡ଼ ହେଲା ମୋଟୁ ଠାରେ ଦୁଇଟା ଯାକ ମେଟ୍ କଲେ ଆଣ୍ଡ ଏକ୍ସଟ୍ରିମ୍ ସାଉଥ ପଏଣ୍ଟ ଅଫ୍ ଓଡ଼ିଶା। ତ ସିଲେରୁ ଫର୍ମ କ'ଣ ସାଉଥ ଇଷ୍ଟର୍ଣ୍ଣ ବର୍ଡର ଆଣ୍ଡ ସବରି ଫର୍ମ କଲା କ'ଣ ସାଉଥ ୱେଷ୍ଟର୍ଣ୍ଣ ବର୍ଡର ଅଫ୍ ଓଡ଼ିଶା ଇନ୍ କୋରାପୁଟ ଡିଷ୍ଟ୍ରିକ୍ଟ ରହିଲା, କୋରାପୁଟ ଆଉ ଆନ୍ଧ୍ରପ୍ରଦେଶ ଭିତରେ କ'ଣ ସାଉଥ ଇଷ୍ଟର୍ଣ୍ଣ ବର୍ଡର କଲା ସିଲେରୁ, ସବରି କଲା କ'ଣ ସାଉଥ ୱେଷ୍ଟର୍ଣ୍ଣରେ ନିୟର କୋରାପୁଟରେ। ମାଛକୁଣ୍ଡ ରିଭର କ'ଣ ହେଲା ଆନାଦର ନେମ୍ ଅଫ୍ ସିଲେରୁ, ସିଲେରୁ ରିଭର ଆଉ ନହେଲେ ମାଛକୁଣ୍ଡ, ତ ସେଠି ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଇଛି, ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଇଛି କ'ଣ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣ ଭିତରେ ହେଇଛି, କେତେ ହାଇଡ୍ରୋ ଇଲେକ୍ଟ୍ରିକ୍ 120 ମେଗା ସେ କ'ଣ ମେଗାୱାଟ ତାର କାପାସିଟି ଅଛି। ମାଛକୁଣ୍ଡ ରିଭର ବା ସିଲେରୁ ରିଭର କ'ଣ ହେଲା ନା ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କନଷ୍ଟ୍ରକ୍ଟ ହେଇଛି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣ ଦ୍ୱାରା। ତ ଓଡ଼ିଶାର 30% ତେୟାର ହେଉଛି ସେଥିରୁ,
প্রজেক্ট কোডিয়া জি না ডুডুমা ফলস রে লোকেটেড আছে, ডুডুমা ফলস যেটা মাঝখান রিভার সেই জায়গায় এই প্রজেক্টটা কনস্ট্রাক্ট হয়েছে, হাইডেল প্রজেক্টটা কনস্ট্রাক্ট হয়েছে। আর গোটে রিভার রহিলা কোণ তো ইন্দ্রাবতী রিভার, অরিজিনেট কোডিয়া জি না দণ্ডকারণ্য রেঞ্জ রহিলা, দণ্ডকারণ্য কলাহান্ডি রহিতি হচ্ছে দণ্ডকারণ্য, সেইটি অরিজিনেট হেলা কোণ ইন্দ্রাবতী, তার এন্টার ইন্টু জগদলপুর ডিস্ট্রিক্ট ইন ছত্তিশগড়, তারপরে কোণ হলো সেটা ছত্তিশগড় এন্টার কলা, এটা গোটে কোণ হবো না গোটে ত্রিপুটারি বোঝা পারিব যেটা কোণ ছত্তিশগড় এন্ট্রি করছে, বাকি যেটা রয়েছে কোণ সেগুলো সব আন্ধ্রপ্রদেশ পড়ছে, এটি ফর্দর ট্রান্সফার্স ইন্টু ওয়েস্টার্লি ডিরেকশন, দেয়ারফর ইন সাউথ ডিরেকশন বিফোর ফাইনাল মিটিং রিভার গোদাবরী মিট করছে, গোটি বর্ডর অফ ছত্তিশগড় মহারাষ্ট্র এন্ড আন্ধ্রপ্রদেশ বর্ডর কোণ মিট করছে গোদাবরী কি। অপর ইন্দ্রাবতী পাওয়ার প্রজেক্ট গোটে অছি, অপর ইন্দ্রাবতী পাওয়ার প্রজেক্ট অছি গোটা ওড়িশা কনস্ট্রাক্ট করছে, গোটে ওড়িশা হাইড্রো ইলেকট্রিক পাওয়ার কর্পোরেশন গোটি ওএইচপিসি কনস্ট্রাক্ট করছে, এটা অপারেটিং করছে কি ওএইচপিসি, যেটা কোণ পাওয়ার পাওয়ার জেনারেশন আর ইরিগেশন পারপোজরে ইউজ হচ্ছে, অপর ইন্দ্রাবতী পাওয়ার প্রজেক্ট গোটে অছি। দেন আমার গোটে অছি কোল্লাপ, গোটে অছি কোল্লাপ রিভার, কোল্লাপ রিভার কোণ হেলা সিঙ্ক্রান্ত হিল রু অরিজিন হেলা, সিঙ্ক্রান্ত হিল অফ ইস্টার্ন গার্ডেন কোরাপুট ডিস্ট্রিক্ট রয়েছে অরিজিন, তারপরে ত্রিপুটারি হচ্ছে গোদাবরী ফাইনাল মিট গোদাবরী আন্ধ্রপ্রদেশ, প্রমিনেন্ট ত্রিপুটারি কোল্লাপ গোটে হেলা কারাণী নালা গোটে অছি, পোটেরু ও বাঘুনালা সিলেরু রিভার হচ্ছে, সিলেরু আর মাঝখণ্ড হচ্ছে কোণ কোল্লাপর ত্রিপুটারি হচ্ছে। তারপরে আগে হলো কোণ রিভার অরিজিনেটিং ফ্রম মহানদী ডেল্টা, মহানদী ডেল্টার কোণ হেলা সব ছোট ছোট রিভার অরিজিনেট হয়েছে, তো শর্ট ড্যামেজ কোণ একটা শর্ট শর্ট লেন্থ ড্যামেজ চ্যানেল অরিজিনেট ইন মহানদী ডেল্টা, লো ইন্টারফ্লুপ সব মহানদী কোণ লো ইন্টারফ্লুপ কোণ মহানদী ডিস্ট্রিবিউটারি রু অরিজিনেট হয়েছে, এগুলো ছোট ছোট রিভার গুড়া, তো সেগুলা কোণ হেলা না গোবরী নদী, প্রাচী নদী, কাড়ুয়া, ধনুয়া, রত্নচেরা, নুনা, এই রিভার গুড়া সব হয়েছে কোণ মেনলি মহানদী ডেল্টা রু অরিজিনেট হয়েছে, তো দে আর কোণ স্লো অ্যান্ড স্লগিশ ক্যারেক্টার কোণ পাই না স্মল স্লো বিটুইন দেয়ার সোর্স অ্যান্ড মাউথ, তো বহুত কোণ লেন্থ বহুত শর্ট অছি, সেইথিপাই কোণ স্লো অ্যান্ড স্লগিশ ইন ক্যারেক্টার, স্মল স্লো বিটুইন দেয়ার সোর্সেস অ্যান্ড মাউথ, তো মেনলি কোণ হেলা গোবরী, প্রাচী, সোমালিয়া, কাড়ুয়া, ধনুয়া, রত্নচারী, নুনা, এগুলা হচ্ছে কোণ মহানদী ডেল্টা রু অরিজিনেট হয়েছে, তো এগুলা দেখলে কোণ ওড়িশার রিভার দেখলে আমি কেউ কেউ ডিস্ট্রিক্ট ওয়াইজ পাস করছি, যদি দেখিবা ব্রাহ্মণী আমার কোণ হেলা না সুন্দরগড় জানিলে গুনাশিখার কোণ হেলা মিট কলা শঙ্খ কোয়েল মিট করছেন, তো দেখ সুন্দরগড় ডিস্ট্রিক্ট, দেবগড়, ଅନୁଗୁଳ ଆଉ କ'ଣ ହେଲା ଢେଙ୍କାନାଳ, ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ରେଟ୍ ଜାଣିଛନ୍ତି, ଧାମରା ଠାରେ କ'ଣ ହେଲା ତାର ଇଏ ହେଉଛି କଲ୍ କରିଛି କେଉଁଠି ବେଙ୍ଗଲ ଧାମରା ଠାରେ, ତ ମେନଲି କ'ଣ ହେଲା ନା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଆଉ ରହିଲା ଯାଜପୁର, ଏଇ ଡିଷ୍ଟ୍ରିକ୍ଟରେ ରହିଲା ଆମର ବ୍ରାହ୍ମଣୀ ଫ୍ଲୋ କରୁଛି। ଯଦି ବୈତରଣୀ ଦେଖିବା କେଉଁଝର ବନାଶିକାରୁ ଆସିଛି ବୈତରଣୀ, ତ କେଉଁଝର ଦେନ୍ ହେଲା କେଉଁଠି ଯାଜପୁର ଆଣ୍ଡ ଭଦ୍ରକ, କେଉଁଝର ଯାଜପୁର ଭଦ୍ରକରେ ପଡ଼ିଲା, ଏଇଠି ଜଏନ୍ କଲା କେଉଁଠି ବ୍ରାହ୍ମଣୀକି ଜଏନ୍ କରିଛି, ବୈତରଣୀଟା ଜଏନ୍ କରିଛି, ଜଏନ୍ କରିକି କ'ଣ ହେଲା ବେ ବେଙ୍ଗଲ ପଡ଼ିଲା, ଧାମରା ଚାନ୍ଦବାଲି ଠାରେ କ'ଣ ସେଠି ଜଏନ୍ କଲା, ଧାମରା ଠାରେ ଜଏନ୍ କରିଛି ବୈତରଣୀ। ତାପରେ ମହାନଦୀ, ମହାନଦୀ ଜାଣିଛନ୍ତି କ'ଣ ମେଜର ରିଭର, ତ ସମ୍ବଲପୁର ଠାରୁ କ'ଣ ହେଲା ଏଣ୍ଟ୍ରି କରିଛି ଓଡ଼ିଶାରେ, ସମ୍ବଲପୁର ଦେନ୍ ହେଲା କ'ଣ ବରଗଡ଼, ସୋନପୁର, ବୌଦ୍ଧ, ଫୁଲବାଣୀ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ତ ଏଇ ଏରିଆ ଦେଖ କରିଛି କ'ଣ ଝାରସୁଗୁଡ଼ା, ମହାନଦୀ ଫ୍ଲୋ କଲା, ଦେନ୍ ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର ଠାରେ କ'ଣ ହେଲା ଫଲ୍ସ ପଏଣ୍ଟ, ତାର କ'ଣ ମାଉଥ ହେଉଛି ଫଲ୍ସ ପଏଣ୍ଟ, ଜଗତସିଂହପୁର ଫଲ୍ସ ପଏଣ୍ଟ ହେଉଛି ଜଗତସିଂହପୁର ତାର ମାଉଥ, ଆଉ ନରାଜ ଠାରେ ଏଇଠି ଗୋଟେ ବ୍ୟାରେଜ୍ କ୍ରିଏଟ୍ ହେଇଛି, ନରାଜ ଠାରେ ବ୍ୟାରେଜ୍ ହେଲା, ଆଉ ସମ୍ବଲପୁର ଏଇଠି କ'ଣ ହେଲା ହୀରାକୁଦ ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଛି, ଏଇଭଳିଆ କ'ଣ ମେଜର ରିଭର ସବୁ ରହିଲା ଓଡ଼ିଶାରେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ମ୍ୟାପ୍ ରହିଲା, ଏଇଟା ରିଭର୍ଭେସନ୍ ଏରିଆ ରହୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଲା ଏଇଟା ହେଉଛି ରିଭର୍ଭେସନ୍ ଏରିଆ। ସୋ ଦ କ୍ଲାସ୍ ଇଜ୍ କମ୍ପ୍ଲିଟ୍, ଦେନ୍ ନେକ୍ସଟ ଟାଇମ୍ ପଢ଼ିବା କ'ଣ ନା ଓଡ଼ିଶାରେ ଲେକ୍ କେଉଁଟା, ଲେକ୍ ଲେକ୍ ଲେକ୍ସ ଅଫ୍ ଓଡ଼ିଶା, ଦେନ୍ ଆମର ରହିଲା ୱାଟରଫଲ୍, ଲେକ୍ସ, ଆଉ କେଉଁ ଡ୍ୟାମ୍ କେଉଁ କେଉଁଠି ଅଛି, କେଉଁଠି ରିଜର୍ଭର ଅଛି ସେଇଟା ମଧ୍ୟ ଦେଖିବା, ଡ୍ୟାମ୍, ରିଜର୍ଭର, ୱାଟରଫଲ୍ସ, ଲେକ୍ସ, ୟା ଉପରେ ଡିସ୍କସ୍ କରିବା ନେକ୍ସଟ କ୍ଲାସ୍ରେ। ସୋ ଦ କ୍ଲାସ୍ ଇଜ୍ କମ୍ପ୍ଲିଟ୍, ପ୍ଲିଜ୍ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍, ଥ୍ୟାଙ୍କ ୟୁ। ତ ଶୁଣ, ଆମର ଓଡ଼ିଶା ଜୋଗ୍ରାଫି କମ୍ପ୍ଲିଟ୍ ହେଇଗଲେ କ'ଣ କରିବା ନା ଏମ୍ସିକ୍ୟୁ ଆଣିବା, ଟପିକ୍ ୱାଇଜ୍ ଏମ୍ସିକ୍ୟୁ ଆସିବ, ତ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଓଡ଼ିଶା ଜୋଗ୍ରାଫି, ସୋ ପ୍ଲିଜ୍ କିପ୍ ୱାଚିଂ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍, ଥ୍ୟାଙ୍କ ୟୁ।